কলিকতা স্বপ্নর শহর কলিকতা যা আজি লোকে কলকাতা কহতি স্বপ্নর কিণাবিকা বিভিন্ন আড়ু লোকে এটা আসতে রোজ এ মায়ানগরী সহ আমরা ওড়শার সম্পর্কটা অনেক পুরোনা সেই সম্পর্ককে আউটকে মজবুত করিবা পাই যেতবেলে ভুবনেশ্বরু কলিকতাকু প্রতিদিন ধৌলি এক্সপ্রেস নামক ট্রেন চালিবার নিষ্পত্তি নিয়া সেতবেলে ভুবনেশ্বরু অল্প কিছু দূরে হরিপুর গাঁরে রহুথবা পোস্টম্যান মানে ডাকবালা দিবাকর দাস বহুত খুশি হইছিলা। সে ভাবুথায় ট্রেন চালিব, বেপার বাণিজ্য হব, রাজ্যরে প্রকট হব, আর যদি ট্রেনটি চলবে ঠিক সেইদিন দিবাকর দাস ঘরে জন্ম নেলা তার একমাত্র পুয়ো ধৌলি, ধৌলি দাস। বাপু চাহে পুয়োটা বি পাঠশাঠ পড়ি চাকরি বাকরি করে তা ঘর পাই প্রগতি আনে, হলে পুয়োটার মন রাইজরে গোটায় অলগা দুনিয়া। জীবন এমিতি এমিতিকা পথ মরু মরিচিকা আউ বালি ঝড় মরু মরিচিকা আউ বালি ঝড় সে মরিচিকার পছে পছে ধাই সে মরিচিকার পছে পছে ধাই ক্লান্ত আজি মু পরাজিত আহা ভৌড়ে বড়িয়া গীত গাইল ম বড়িয়া লাগিলা আ গীতটা মু লেখছিবে হ্যাঁ তম ভিতরে এত ট্যালেন্ট আছে তাকে লুচি অনবিশ্বাসী করছ কাই কইল আরে তুমি একাধার জনে কবি সঙ্গীতজ্ঞ গীতিকার ছাত্র নেতা মানে অনুভবী কুলবুদ্ধ বাহ বড়িয়া লাগুছি মানে কেবি চুপ পাঁচ বর্ষ হল ইউনিভার্সিটি পিজি করছি তো
ସମସ୍ତେ ମୋତେ କୁଳବୃଦ୍ଧ କେବି କୁଳବୃଦ୍ଧ କେବି କହୁଛନ୍ତି। ଧଉଳି ସରି ରାଗନି। ରଖ ଗିଟାରଟା ରଖ। ବିଏ ମୋର ଦୁଇ ଦୁଇଟା ଗିଟାର ଭାଙ୍ଗି ସାରିଲେଣି, ଆଉ ଘରକୁ ନେଇକି ଯିବାକୁ ସାହସ ହଉନି। କାହିଁ କାଲି ଆମ କଲେଜ ଆସୁନ, ପାଢ଼ୀ ସାରଙ୍କ କ୍ଲାସ୍ ଅଛି। ଚାରି ପାଞ୍ଚ ଦିନ ୟୁନିଭର୍ସିଟି ଆସିବାକୁ ଇଚ୍ଛା ହଉନି, ଇଲେକ୍ସନ୍ ଲଫଡ଼ା ଚାଲିଛି ତ। ମୁଁ ଦୁଇ ଦୁଇ ଥର ବାଣୀଭାରେ ପ୍ରେସିଡେଣ୍ଟ ହେଲି, ସମସ୍ତେ ଖାଲି ମୋରି ପାଖକୁ ଆସିବେ, କିନ୍ତୁ ଆସିଲେ ମୋର ତିନି ତିନିଟା କାମ ହେଇଯାଆନ୍ତା। ମାନେ ପାଢ଼ୀ ସାରଙ୍କ କ୍ଲାସ୍ଟା କରନ୍ତି, ଆଉ ମୁଁ ଯେଉଁ ଗୀତ କ୍ଲାସ୍ଟା ନେଉଛି ସେଟା ବି ହେଇଯାଆନ୍ତା, ଆଉ ତୋ ଘରେ ଟିକେ ପ୍ରାକ୍ଟିସ୍ ବି କରିଦିଅନ୍ତି। ପ୍ରାକ୍ଟିସ୍ ଆଉ କେଉଁଠି କ'ଣ ପ୍ରୋଗ୍ରାମ ଅଛି ନା କ'ଣ? ଆରେ ରେଡ଼ିଓରେ ଗୋଟେ ଅଡିସନ୍ ଦେଇଥିଲି, ସିଲେକ୍ଟ ହେଇଯାଇଛି, ଆରି ଭିତରେ ରେକର୍ଡିଂଟା ଅଛି, ପ୍ରାକ୍ଟିସ୍ଟା କଲେ ଟିକେ ଜମି ଯାଆନ୍ତା ଆଉ। ବଢ଼ିଆ ମ, ଚାଲି ଗୁଡ୍ ନାଇଟ୍। ଦୀର୍ଘ ଚାଳିଶ ମିନିଟ୍ ସାଇକେଲଟା ପେଲିଲା ପରେ ଆସିଲା ଆମ ଗାଁ ମୁଣ୍ଡ, ଆଉ ତାପରେ ଆସିବ ଠାକୁର ମନ୍ଦିର। ପାଞ୍ଚ ବର୍ଷ ହେଲାଣି ମନ୍ଦିର ଦୁଆର ମାରିନି, ଠାକୁର ତ ମୋ ପାଇଁ କିଛି କରୁନାହାନ୍ତି, ମୁଁ କାହିଁକି ସେଠିକି ଯିବି ଯେ? କଟି କଟି କଟି। ଆଉ ଏଇଟା ହେଲା ମୋ ସୋନୁଗାଡ଼ି ଯାତ୍ରାର ଅନ୍ତିମ ଷ୍ଟେସନ, ମାନେ ମୋ ବୋପା ଘର। ପୋଷ୍ଟମ୍ୟାନ ଓରଫ PM ମିଷ୍ଟର ଦିବାକର ଦାସଙ୍କ ଘର, ଆଉ ମୋ ବୋଉ ମୋ ଅପେକ୍ଷାରେ ବସି ଡୋଳଉଥିବ। ହିରୋଇନ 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 ହେ ହିରୋଇନ। ଏତେ ରାତି ଯେ କୋଉଠି ଥିଲୁ? ୟୁନିଭର୍ସିଟିରେ ଫଙ୍କସନ ଥିଲା, ଗୀତ ଗାଉଥିଲି। ତୁ ଗୀତ ଗାଉଥିଲୁ? କେମିତି ଗାଇଲୁ? ବଢ଼ିଆ ଗାଇଲି। ଟିକେ ଗାନ ବାବା। ଏମିତି ଗାଇବି ଆସ୍ତେ ଆସ୍ତେ, ଆଉଟି ଯିବେ ଆଉ ଶୁଣି ପାରିବେନି, ଆସ୍ତେ ଆସ୍ତେ ଗା। ଏମିତି ଜୀବନ ଏମିତି ଭଲ କି ଗା, ଜୀବନ ଏମିତି ଶଳା। ଜୀବନଟା ତ ଚିଠି ପିଠିରେ ବିଧା ମାରି ମାରି ଗଲା। ଜୀବନର ପ୍ରକୃତ ଅର୍ଥ PM କହିଲେ PM। ଚୁପ, ସବୁବେଳେ ଖାଲି ଥଟା, ବାପା କାହିଁ PM କହୁଛୁ? ମୁଁ ତ ହିରୋଇନ, ଖାଇବୁ ଟି? ନାଇଁ ବୋଉ, ମୁଁ ଖାଇବିନି, ତୁ ଶୋଇପଡ଼, ତୁ ରାତି ଅନିଦ୍ରା ହେଲେ ତୋ ଆଖି ତଳ କଳା ପଡ଼ିଯିବ। ଏମିତି ବି ତୁ ଉପାସରେ ଶୋଇଲେ ତୋ ହିରୋଇନ୍ର ଆଖି ତଳ କଳା ପଡ଼ିଯିବ। ଯାଉନୁ ଦୁଇଟା ଖାଇଦେବ ବାବା, ମନା କଲି ପରା ଖାଇବିନି। ଟିକେ ଖାଇଦେବ ବାବା, ଚା ବୋ ତୋତେ କହିଲି ଖାଇବା, ମୁଁ ଖାଇବିନି। ଚା ବାବୁଙ୍କ ନିଦ ଏଯାଏ ଭାଙ୍ଗିଲାନି, କେମିତି ଭାଙ୍ଗିବ ଘାଟ ସାହେବ? ତ ଭାବିଥିଲି ପୁଅ ମୋର ପାଠ ପଢ଼ିବ, ବଡ଼ ମଣିଷ ହବ, ବୁଢ଼ା ଦିନେ ବାପା ମାଆଙ୍କର ସାହା ହବ, ସାହା ହବ ନା କଚୁଟା ହବ। ସାତ ବର୍ଷ ହେଲା ପିଜି କରୁଛି, ପିଜି କରୁଛି ନା କାଞ୍ଜିଟା କରୁଛି? କାଞ୍ଜି ନୁହଁ, ତମ ପୁଅ ଗୀତ ଗାଉଛି। ଆରେ ଗୀତ ତା ବୋପା ଦିନେ କେବେ ଗାଇଥିଲା? ସେଇଥିପାଇଁ ତ ସେ ରୋଗଟା ତାକୁ ଡେଇଁଛି। ପିଲା ଥିଲା ବେଳେ କୋଳରେ ଧରି କଳାମାଣିକ ଗୀତ କିଏ ଶୁଣାଉଥିଲା? ଆରେ କଳାମାଣିକ ଗୀତ ଶୁଣାଉଥିଲି, ଗୀତ ଶୁଣିକିରି ପୁଅ ମୋର ଶୋଇବ। ବାପା ତ କହିଲାଣି ଶୋଇପଡ଼ିବ, ମୁଁ କ'ଣ ଜାଣିଥିଲି ଦିନେ ସେଇ ଗୀତ ରାତିରେ ମୁଁ ନିଦ ହଜାଇଦେବ। ସବୁ ବାପା ଗୁଡ଼ାକ ସକାଳୁ ରାଉ ରାଉ ହୁଅନ୍ତି। ଜନ୍ମ ହେଲା ଟୋକା, ଧଉଳି ଏକ୍ସପ୍ରେସ୍ ବି ଚାଲିଲା, ଭାବିଲି ଧଉଳି ଏକ୍ସପ୍ରେସ୍ ଭଳିଆ ମୋ ବଂଶ ପାଇଁ ମୋ ରାଜ୍ୟ ପାଇଁ ଗୌରବ ଆଣିବ, ପ୍ରଗତି ଆଣିବ। କ'ଣ କରିବି, ସବୁ ମୋ କପାଳ ଦୋଷ, କପାଳ। ଆରେ ବାବା ଉଠ ଉଠ, ତୋ ବାପା ରାଗିକି ଉଚ୍ଛନ ହେଇଗଲେଣି, ଧୋଇଆ ଉଠି ଯା ବାପା ଉଠ। ରାଗଟା ତ ପଞ୍ଚମରେ ପହଞ୍ଚିଗଲାଣି, ଆଉ କ'ଣ ନିଦ ହବ? କେଡ଼େ ମନ କରିକିରି ନାଁ ଦେଇଥିଲି ଧଉଳି, ସାଙ୍ଗ ସୁଖ କହିଲେ କିରେ ପାହାଡ଼ ନାଁଟା କ'ଣ ପୁଅଟାକୁ ଦେଉଛୁ? ମୁଁ କହିଲି ନା, ଧଉଳିରେ ବିଶ୍ୱ ପ୍ରସିଦ୍ଧ ଶାନ୍ତି ସ୍ତୂପ ଅଛି, ଆଉ ଇଏ ଦିନେ ମୋ ଜୀବନ ପାହାଡ଼ ଉପରେ ଶାନ୍ତି ସ୍ତୂପ ହବ। ବାପ ହେଲା ପୋଷ୍ଟମ୍ୟାନ, ପୁଅ କମ୍ ସେ କମ୍ ପୋଷ୍ଟମାଷ୍ଟରଟେ ହବ। ପୋଷ୍ଟମାଷ୍ଟର ଚାକିରିଟା ତ ତମକୁ ପ୍ରାଇମ୍ ମିନିଷ୍ଟର ଭଳିଆ ଲାଗୁଛି ଆଉ। ଆରେ ଏଇ, ତୁ ପୋଷ୍ଟମାଷ୍ଟରର ମହତ୍ତ୍ୱ ଗୁରୁତ୍ୱ ଦାୟିତ୍ୱ କ'ଣ ବୁଝିବେ? ହଁ, ସକାଳ ନଅଟାରୁ ସଞ୍ଜ ଛଅଟା ଯାଏଁ ଅଜଣା ଅପଢ଼ା ଚିଠିମାନଙ୍କ ଭିତରେ ବାବୁ ଭଳିଆ ବସିବାର ମଜା ତୁ ବୁଝିପାରିବୁ ନାହିଁ, ବୁଝିଲୁ? କହିଲା କ'ଣ ନା PM। ଆରେ ହଁ, ମୁଁ PM, ପ୍ରାଇମ୍ ମିନିଷ୍ଟର, ପୋଷ୍ଟମାଷ୍ଟର, ପୋଷ୍ଟମ୍ୟାନ୍ ଭାତ ବତଉଛି। ତମେ କ'ଣ ଜାଣିବ ଷ୍ଟୁଡ଼ିଓରେ ଛିଡ଼ା ହେଇ କାନରେ ହେଡ଼ଫୋନ୍ ଲଗେଇ ଗୀତ ଗାଇବାର ମଜା କ'ଣ? ହଁ, ସେଇ ଯେଉଁ ବେହେଲାଟା ତ ମୁଣ୍ଡ ଖରାପ କରିଛି, ଆଉ ଥରେ ଘରକୁ ନେଇକି ଆ, ତାପରେ ମୋତେ ଚିହ୍ନିବୁ। ପ୍ରଥମ କଥା ହେଲା ସେଟା ବେହେଲା ନୁହଁ, ଗିଟାର। ଅନ୍ଧ ସିନା ଥରେ ବାଡ଼ି ହଜାଏ, ମୁଁ ଦୁଇ ଦୁଇ ଥର ହଜାଇ ସାରିଲିଣି, ଘରକୁ ଆଣିଲେ ସିନା ଭାଙ୍ଗିବ। ଏ
ହାତ ଏଇଠି ଅନେଇଲ, ମୋ ହାତ ଛାଡ଼ିଲ। ପିଲାଦିନେ ଥରେ ଛାଡ଼ି ଯାଇଥିଲି ଯେ ଆଜି ଯାଏଁ ଧରା ଦେଉନଥିଲ। ମୁଁ ଧରା ଦେଉନଥିଲି ନା? ତମେ ମୋ ସାଙ୍ଗେ କଥା ହେବାକୁ ଡରୁଥିଲ। ଯାଉନ, ତମକୁ ମୁଁ କାଇଁ ଡରୁଥିଲି ମ? ଯେଉଁଦିନ ମତେ ପଚା ହାତରେ ପ୍ରଥମ ଚିଠି ଦେଇଥିଲ ସେଦିନ କେମିତି ଗୋଟା ପଣେ ଥରୁଥିଲ ମନେ ନାହିଁ? ମାନେ ମୁଁ ସେ ମୁଁ କ'ଣ ମ? ପଚା ହାତରେ ପୁରା ଚିଠି ଲେଖି ପଠେଇଥିଲ ମୋ ସାଙ୍ଗରେ ପଦେ କଥା ଅଛି ବୋଲି ଏବେ କହୁନ। ମୁଁ ଗୋଟେ ଭଲ ଘରର ଝିଅ, ତମେ ମତେ କ'ଣ ବୋଲି ଭାବିଲ କି? ଆରେ ତଳକୁ କ'ଣ ଅନିଛ? ପାଟିରେ କ'ଣ ବେଙ୍ଗ ପଶିଛି? ବେଙ୍ଗ ପଚାରୁଛି ପୁରା, କହୁନ। ତମର ଯଦି କିଛି କହିବାର ଅଛି ତାହେଲେ ମୁହେଁ ମୁହେଁ ସିଧା ସିଧା କୁହ। ଚିଠି କ'ଣ ଲେଖି ପଠଉଛ? ଖବରଦାର, ଯଦି ଆଉ କେବେ ମତେ ଚିଠି ଲେଖ। ଟଙ୍କାଟା ବୁଡ଼ିଗଲା। ଆରେ ଦୌଡ଼ୁଛ କ'ଣ? ପାଗଳ ପାଗଳ ନହୋଇଥିଲେ କ'ଣ ତମ ଭଳିଆ ରଣଚଣ୍ଡୀକି ଭଲ ପାଇଥାନ୍ତି? ନିଅ, ତମ ପାଇଁ ଗୋଟେ ଗିଫ୍ଟ ଆଣିଛି। ମଡର୍ଣ୍ଣ ଯୁଗର ସଡନ୍ ପ୍ରେମିକ ପୁଣି ଏ ମାନ୍ଧାତ ଅମଳର ଗିଫ୍ଟ ମାନେ ମାନେ ପାଗଳ ବାପା ଔଷଧ। ସବୁଦିନେ ଖେଳ ଛୁଟିରେ ଅଧଘଣ୍ଟା ଭିତରେ ତୁ ସ୍କୁଲରୁ ଆସୁଛୁ ଯାଉଛୁ, ଜଳଖିଆ ଔଷଧ ରଖିଦେଇଗଲେ ହୁଅନ୍ତାନି? ହେଇଟି ଅନେଇଲ, ମୁଁ ତ ସକାଳୁ ଯାଉଛି, ଜଳଖିଆ ରଖିଦେଇଗଲେ ଥଣ୍ଡା ହେଇଯିବନି? ଆଉ ସ୍କୁଲ ଏମିତି କେତେ ଦୂର ହେଇଛି କି? ସକାଳୁ ତୁ ଗଲା ପରେ ତୋ ମାମୁଁ ଆସିଥିଲା। କ'ଣ କହୁଥିଲେ? କ'ଣ ଆଉ କହିବ, ସେଇ ଗୋଟିଏ କଥା, ସ୍ୱାଧୀନତା ସଂଗ୍ରାମୀ ଭତ୍ତା ପାଇଁ ଆପ୍ଲାଏ କର। ତାଙ୍କର କାହିଁକି ମୁଣ୍ଡ ବଥଉଛି ଯେ? ମୁଁ ବି ଠିକ୍ ସେୟା କହିଲି। ଆରେ, ଦେଶକୁ ସ୍ୱାଧୀନ କରିବା ପାଇଁ ଲଢ଼ିବା ଆମ କର୍ତ୍ତବ୍ୟ ବୋଲି ଆମେ ସ୍ୱାଧୀନତା ସଂଗ୍ରାମୀ ହେଲୁ, କର୍ତ୍ତବ୍ୟ ପାଇଁ ଗୋଟେ ଭତ୍ତା କ'ଣ? ଜମିଦାରଙ୍କର ସବୁ ମୋହ ଛାଡ଼ି ଗାନ୍ଧୀଙ୍କୁ ଅନୁସରଣ କରି ମୁଁ ଲାଠିମାଡ଼ ଖାଇଥିଲି କ'ଣ ପୋଲିସଠୁ ଦେଶଠୁ ଭତ୍ତା ନେବା ପାଇଁ? ସେଇଠୁ କ'ଣ କହିଲେ? ସେଇଠୁ ଆଉ କ'ଣ କହିବେ? କହିଲେ ଝିଅ ଚାକିରି କରୁଛି ବୋଲି ଚଳିଯାଉଛ, କାଲି ଝିଅ ବାହା ହେଇଗଲେ କ'ଣ କରିବ? ଇସ୍, ଭାରି ତ ଚିନ୍ତା ଦେଖୁଛି, ଆଉ ଥରେ କହିଲେ କହିଦେବ ମୁଁ ବଞ୍ଚିଥିବା ଯାଏଁ ତାଙ୍କର ତମ ବିଷୟରେ ଚିନ୍ତା କରିବା ଦରକାର ନାହିଁ। ଆମେ ବାପ ଝିଅ ଠିକ୍ରେ ଚଳିପାରିବୁ, ଆମର କାହାରି ସହାନୁଭୂତି ଦରକାର ନାହିଁ। ହେଇଟି ଅନେଇଲ, ମୋର ଡେରି ହେଇଗଲାଣି, ମୁଁ ଆସୁଛି, ତମେ ଖାଇଦେବ। ମତେ ହଳଦୀ କରି ନେ, ମତେ ହଳଦୀ କରି ନେ। ଆରେ ପଚା, କ'ଣ କ'ଣ ସରିଛି ରେ? ମଇଦା, ବେସନ, ଆଉ କ'ଣ? ବୁଟ ନାହିଁ, ଆଳୁ ନାହିଁ, ଇଆଡ଼େ ମଇଦା ନାହିଁ, ଇଆଡ଼େ କିଛି ତ ନାହିଁ, ଆଉ ଖାଲି ଦୋକାନ କରି ବସିଲେ କ'ଣ ହବ? ଆବି ତୁ କ'ଣ ଚଢ଼ି କଥାବାର୍ତ୍ତା କରୁଛୁ? ମାଲିକ ମୁଁ ଚାକର, ତୁ ସଦାବେଳେ ମନେ ରଖିଥିବୁ, ଶୁଣ, ପଇସା ଗୋଟି ଗୋଟି କରି ହିସାବ କରି ରଖିଥିବୁ, ମୁଁ ଆଉଛି। ବଜା ମାରାଣ, ଗୀତଟା ପୁରା ନଙ୍ଗା ହେଇଛି, ଆଉ ଟିକେ ଭଲ୍ୟୁମ୍ ଦେଇ ବଜା। ଜିଲାପି ହେଲାଣି? ହଁ, ହଉଛି ପରା। ଆବେ ସାମାନ୍ୟ ହଟ୍ ବାଦଲ ଆସିବ, ଜହ୍ନ ଉଇବ, ମାଇକ୍ ପରାଣ, ଏ ଜହ୍ନ ସେ ଜହ୍ନ ନୁହେଁ ରେ। ଦଶ, ନଅ, ଆଠ, ସାତ, ଛଅ, ପାଞ୍ଚ, ତିନି, ଏକ, ଗିରି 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 ବିଜୁଳି ଗିରି, ହେ ଗିରି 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 ବିଜୁଳି ଗିରି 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 ବିଜୁଳି ଗିରି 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 ବିଜୁଳି ଗିରି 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 ବିଜୁଳି ଗିରି, ଆହା ବିଜୁଳି ଗିରି, ମୋ ବିଜୁଳି ଗିରି, ଆ ଗିରି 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 ସେଟ କରିଦେବି। ଠିକ୍ ଠିକଣା ନଥିଲା ବୋଲି ମା ତତେ ଅଳିଆ ଗତାରେ ପକେଇ ଦେଇଥିଲା,
ଏବେ ମୋ ହୃଦୟରୁ ବଞ୍ଚିଛୁ, ମତେ ଏଇ କୁତୁ କୁତୁ କରୁଛୁ। ଏବେ ଆଜିକାଲି ସେ ଝୁନୁ ଘର ଆଡ଼େ ଭାରି ଚାହୁଁଛୁ, ହଁ ତୋ ପ୍ରେମ ଛଡ଼େଇ ଦଉଛି ର, ଆଜି ତତେ ମାରୁ ମାରୁ ମାରିଦେବି, ମାରୁ ମାରୁ ମାରିଦେବି, କାହିଁ ଗୋଟେ ସବୁବେଳେ ତାକୁ ଏମିତି ମାରୁଛ ବୁଝିଲ ବାବୁ। ଆଜିକାଲି ଲୋକଙ୍କୁ ଭଲ କହିଲେ ଭେଲ, ଏକଥା ମୁଁ ସ୍ୱର୍ଗୀୟା ମୋର ପତ୍ନୀ ମନରମା ଦେବୀକି ବହୁତ ବୁଝାଇଲି, କହିଲି ଯେ ଲୋକଙ୍କୁ ବିଶ୍ୱାସ କର ନାହିଁ, ହେଲେ ସେ କଥା କ'ଣ ସେ ବୁଝିଲା, କହିଲା ରଖିଦିଅ ବଳିଗଲେ ଆମର କାମ ଦାମ କରିବ, କରୁଛି ହେଇ କରୁଛି, ପଚିଶ ପଇସାର ଜଲ୍ପିକି ଗିରି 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 କରିକି ପାଞ୍ଚ ଟଙ୍କିଆ ତିଆରି କଲାଣି, ତତେ ମାରି ମାରି ଆଜି ସେ ନର୍ଦ୍ଦମା ଗ୍ୟାସରେ ପୁରେଇ ଦେବି। ତମେ ଯାହା କରୁଛ କର, ସେ ନର୍ଦ୍ଦମା ଗ୍ୟାସ ଜମା ଛାଡ଼, ନର୍ଦ୍ଦମା ଗ୍ୟାସ ଆବେ ପଚା, ସବୁବେଳେ କ'ଣ ଗୋଟେ ମାଡ଼ଖିଆ ବୁଦ୍ଧି କରୁଛୁ ବେ। ଆବେ ଝୁନୁକୁ ଦେଖିଲେ ମୋର ଦେହ ହାତ ଖାଲି କ'ଣ ହେଇଯାଉଛି ବେ, ଆବେ ଛୋଟ ଜିନିଷରେ ଆପା ବଡ଼ ହେଇଯାଉଛି ନାଇଁ ଏ ମନଟା। ଆରେ ଦେଖିବୁ ଝୁନୁ ସାଙ୍ଗରେ ମୋର ଯେଉଁଦିନ ବାହାଘର ହବ ଗୋଟେ ବ୍ୟାଣ୍ଡ ପାର୍ଟି ମଗେଇବି, ଏ ଯୋଉ ଗୀତରେ ଆଲବମ୍ ଗୀତରେ ଦଉନି ଆରେ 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 ମତେ ହଳଦୀ କରିଦେ, ଆବେ ସେଇ ଗୀତରେ ମୁଁ ତମକୁ ନଚେଇବି, ମୁଁ ବର ହେବି, ରାଜା ଭଳିଆ ଗାଡ଼ିରେ ବସିବି, ତମ ସମସ୍ତଙ୍କୁ ନଚେଇବି। ଚାପ କମା ପୁଅ, ଚାପ କମା ନହେଲେ ଫୁଲ ବାମ୍ଫ ନବୁ, ବୁଝିଲୁ, ମନ ହାଣ୍ଡିଟା ଗ୍ୟାସ ଭଳିଆ ଢୋକିନା ଫାଟିଯିବ। ଆରେ ଫାଟି ଯାଉ ମୋ କିଛି ଚିନ୍ତା ନାହିଁ ଫାଟି। ଆଚ୍ଛା ଏଇ ତୋର ଆଜିର ଖବର କ'ଣ, ହାଲଚାଲ କ'ଣ? ଆଜି ମୁଁ ଡିପାର୍ଟମେଣ୍ଟ ଯାଉଛି। ଆବେ ତୋ ଦିଅ ଖରାପ ନା କ'ଣ? ଆବେ ଲାଗଲା କଲେଜ କେ ଦୁଇ ଦିନ ଯାଆନ୍ତି ପଢ଼ିବାକୁ। ଆରେ କାଲି ପା ଫଙ୍କସନ୍ ଥିଲା, ଆଜି ପାଠ ପଢ଼ିବାକୁ ଯାଉଛି। ଆଚ୍ଛା ମୋର ପୁରୁଣା ହିସାବଟା କେତେ ହେଇଛି କହିଲୁ? ଏଇ ସାଙ୍ଗ ଦୋସ୍ତିରେ ବିଲକୁଲ ପଇସା ପତ୍ର କଥା ଉଠେଇବୁନି, ମୁଁ ତତେ ବାକି ଦଉଛି ବୋଲି ମାଲିକ କ'ଣ ଜାଣିଛି? ସେ ଉପରବାଲା ମାଲିକ ତ ଜାଣିଛି, ଏ ମାଲିକକୁ ସିନା ଠକିଦେବା, କିନ୍ତୁ ସେ ମାଲିକ ସାଙ୍ଗ ଛାଡ଼, ରେଡ଼ିଓରେ ଥରେ ମୋ ଗୀତଟା ହିଟ୍ ହେଇଯାଉ, ତାପରେ ଦେଖିବୁ ଆଲବମ୍, ସିନେମା, ସିନେମାରୁ ଓଡ଼ିଆ, ଓଡ଼ିଆରୁ ହିନ୍ଦୀ, ହିନ୍ଦୀରୁ ସାଙ୍ଗ ଟିକେ ଲମ୍ବା ପଳେଇଲେ। ଆରେ ଲମ୍ବୁ ଉପରେ ମନ ଗୁଡି ଉଡ଼ିବାଟା ଆହୁରି ବଡ଼ କଥା, ଭଲ କଥା ଶୁଣୁ, ଉପରୁ ତଳ ଦୁନିଆକୁ ଦେଖିବାର ମଜାଟା ନିଆରାରେ। ଦାର୍ଶନିକ ପଚାଙ୍କର ଜୟ ହେଉ, ଜୟ ହେଉ, ଚାଲି ବାବା। ସଲାମ ଭାଇ, ସଲାମ। ଆରେ ବାହ, ସ୍ପିଚଟା ତ ବହୁତ ଭଲ ହେଇଛି। ଧଳି ଭାଇ, ଧଳି ଭାଇ, ଧଳି ଭାଇ, ଭାଇ ନମସ୍କାର। ନମସ୍କାର ଭାଇ, ଚାରି ଦିନ ଆଉ ଇଲେକ୍ସନଟା ରହିଲେ, ଆମକୁ ଟିକେ ସାହାଯ୍ୟ କର। ଆରେ ମୁଁ ଆଉ ରାଜନୀତି ଫାଜନୀତି କରୁନି, ନିଜ କଥା ନିଜେ ବୁଝ ହେଲା। କ'ଣ ଭାଇ, ଆର୍ଥର ପୁଣି ବିଭୁକୁ ସପୋର୍ଟ କରି ପ୍ରେସିଡେଣ୍ଟ କରିଥିଲେ କି ନାଇଁ କହିଲେ? ଆରେ ବିଭୁଟା ଗୋଟେ ବଢ଼ିଆ ପିଲା, ତାହେଲେ ମୁଁ ଗୋଟେ ଗାଲୁଆ। ଆଜି ମୋତେ ଛୁଇଁ ପାରିବୁନୁ, ଏ ପଡ଼ିଯିବୁ ପଡ଼ିଯିବୁ, ଏ ବେଣ୍ଟ ତୁ ପଡ଼ିଯିବୁ, ତୁ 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 ମାରନେ ଏ ତା ରା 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 ତା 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 ମାର ଦେ ବୋତଲ ପକେଇ ମାର ଦେ, ଏ ମୁଁ କରି ଦେଉଛି। ଟ୍ରୁଥ, ନନ୍ ଭାଇଲେନ୍ସ ଆଣ୍ଡ ସତ୍ୟାଗ୍ରହ, ଆମକୁ ଆମ ଭିତରେ ଥିବା ସେଇ ଅହିଂସାବାଦୀ ମଣିଷଟାକୁ ଖୋଜିବାକୁ ପଡ଼ିବ, ତାହେଲେ ଆମ ସମାଜ ରୋଗମୁକ୍ତ ହବ। ତାପରେ ହଜାର ହଜାର ଗାନ୍ଧୀ ଜନ୍ମ ନେବେ, ମହାତ୍ମା ପୁଣି ଫେରି ଆସିବେ। ତମେ କିଏ? ତମେ ସାର ଗାନ୍ଧୀ। ସାଇଲେନ୍ସ। କିଏ ତମେ? ମୁଁ MBPCN। MBPCN ମହାଗାନୀ ଭକ୍ତ ଚରଣ ପ୍ରହଲାଦ ନାୟକ। ତମେ କୋଉ ଡିପାର୍ଟମେଣ୍ଟର? ମୋର ହିଷ୍ଟ୍ରି ସାର, ହିଷ୍ଟ୍ରି। ଦିସ୍ ଇଜ୍ ପଲିଟିକାଲ ସାଇନ୍ସ, ଜାଣିଛି। ଗୋ ଟୁ ହିଷ୍ଟ୍ରି। ଏଇଠୁ ଗଲେ ସେ ଟଙ୍କା ଜଗିଛି, ମୁଁ ଜୋଗ୍ରାଫି ଚେଞ୍ଜ କରିଦେବ ସାର। ସେଇ ମଦନାପରା ମତେ ଗୋଡ଼ଉଛି, ଧରି ପକେଇବ? କାହିଁକି ଧରିବ? ତାହାର ମୋର ସବୁଦିନ ଛୁଆଁ ଛୁଇଁ ଖେଳ ଖେଳୁ, କାଲି ତାକୁ ମୁଁ ଗୋଡ଼େଇ ଗୋଡ଼େଇ ଛୁଇଁ ଦେଇଥିଲି, ଆଜି ତା ପାଳି ତ ସିଏ ଖାଲି ମତେ ଗୋଡ଼ଉଛି ଛୁଇଁବ ବୋଲି। ଆଜି ତ ଜମା ଛୁଇଁବ, ଚାଲ ମୋ ନା କହିଦେବୁ ତାକୁ। ସତରେ? ହଁ ହଉ ଚାଲ। ମାମୁ ଭିତରକୁ ଆସ। ଆସ ଆସ ଧଉଳି, ତମେ କାହିଁକି ଏମିତି ହଉଛ? ଗୀତ ଗାଉଛ, ଗାଓ, ତା ସହିତ ଟିକେ ପାଠ ପାଇଁ ମନ ଦିଅ, ଚାହିଁଲେ ଦୁଇଟା ଯାକ କାମ ଏକା ସାଙ୍ଗେ ବି ହେଇପାରିବ। ହଁ, ଗାନ୍ଧୀ ତତ୍ତ୍ୱର ମୂଳମନ୍ତ୍ର ହେଲା ସତ୍ୟାଗ୍ରହ, ସତ୍ୟ ପାଇଁ ଆଗ୍ରହ କରି ଲଢ଼ିବା, ଅହିଂସା। ମାନେ ଜଣେ ଗୋଟେ ଗାଲରେ ଚାପୁଡ଼ା ମାରିଲେ ତାକୁ ଆଉ ଗୋଟେ ଗାଲ ଦେଖେଇଦେବା,
ଆଜିକାଲି ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟମାନଙ୍କର ବି ମନ୍ତ୍ରୀ ନ କହିଲେ ପଇସା ନଦେଲେ ଚାକିରି ହେଉନି। ସେଠି ସତ୍ୟାଗ୍ରହ କଲେ ଲାଭ କ'ଣ? ସତ୍ୟ ଅହିଂସା କୋର୍ସରେ ଅଛି, ପଢ଼ାନ୍ତୁ, ଜୀବନରେ ଆପ୍ଲାଏ କରିବାକୁ କୁହନ୍ତୁନି। ଆଜିକାଲି ଦୁନିଆର ମୂଳ ମନ୍ତ୍ର ହେଲା ପଇସା, ପଲିଟିକ୍ସ ଆଣ୍ଡ ପାୱାର। କରେକ୍ଟ। ମୁଁ ପଇସା କଥା କହିପାରିବିନି, କାହିଁକିନା ମୁଁ ଗୋଟେ ସାମାନ୍ୟ ମାଷ୍ଟର। ବଟ୍ ପାୱାର ଆଉ ରାଜନୀତି, ଏଥିରେ ଗାନ୍ଧିଜୀଙ୍କ ଆଦର୍ଶ ଇଜ୍ ଦ ଓନ୍ଲି ୱେ ଆଉଟ୍। ଗାନ୍ଧିଜୀ ନିଜ ୱିଲ୍ ପାୱାର ବଳରେ ବ୍ରିଟିଶ ସାମ୍ରାଜ୍ୟ ଭଳି ଗୋଟାଏ ବିଶାଳ ସାମ୍ରାଜ୍ୟ ବିରୁଦ୍ଧରେ ଲଢ଼ି ପାରିଥିଲେ। ତମମାନଙ୍କର ବି ଗାନ୍ଧିଜୀଙ୍କ ଭଳି ଆତ୍ମବିଶ୍ୱାସ ଦରକାର। ଗାନ୍ଧିଜୀଙ୍କ ଦିଗ୍ଦର୍ଶନରେ ଚାଲିଲେ ତମମାନେ ସମାଜ ପାଇଁ ନହେଲେ ବି ନିଜ ପାଇଁ, ନିଜ ଜୀବନ ପାଇଁ ଗୋଟେ ମାଇଲ୍ ଷ୍ଟୋନ୍ ଗଢ଼ିପାରିବ। ପାଠ ପଢ଼ିଲା ବେଳେ ଏଇଟା କ'ଣ ମାଇଲ୍ ଷ୍ଟୋନ୍ ସାର୍? ଆରେ ବାପି, ସେ ଶଳାଟା ଜମା ମାନୁନାହିଁ ବେ। ଶଳାକୁ ଆଜି ରାତିରେ କାହାକୁ ଗୋଟେ ଗୀତ ଶିଖେଇ ଗଲାବେଳକୁ ତା ଗାଁ ପାଖ ଲେବଲ୍ କ୍ରସିଂ ପାଖରେ ଧରି ବହେ କୁଟିବ। ଶଳାଟା ଯେମିତି 15 ଦିନ ଯାଏ ହସ୍ପିଟାଲରେ ପଡ଼ିକି ରହେ। କଂଗ୍ରାଚୁଲେସନ୍ ସାର୍, ଆପଣ ଇଲେକ୍ସନ୍ ଜିତି ମ୍ୟୁନିସିପାଲିଟି କାଉନସିଲର୍ ହେଲେ, ଆମ ପରିଶ୍ରମ ସକ୍ସେସ୍ ହେଲା। ହେ ରେଲୱେ ଟେଣ୍ଡର୍ଟା କ'ଣ ହେଲା? ମାନୁନଥିଲା ଅଫିସର୍ଟା, ମାନୁନଥିଲା। ଗାଁଟା କାଢ଼ି ଟେବୁଲ ଉପରେ ରଖିଲା ମାତ୍ରେ ଅଫିସର୍ଟା ଦେଖି ଘାବରାଇଗଲା ଆଉ 25 ଜାଗାରେ 50 କିଲୋମିଟର ପାଇଁ ଅର୍ଡ଼ର ଦେଇଦେଲା। ହେ ଏଥର ଦେଖିବା ସେ ବିଲେଇ ବାବୁ କେମିତି ରେଲୱେ ଟ୍ରାକ୍ ବିଛେଇବ। ଶଳା, ମୁଁ ରାଜନୀତିଟାକୁ ଟିକେ ଟାଇଟ୍ କରିଦେବି। ହ୍ୟାଲୋ ସାର୍, ମୁଁ ଅମ୍ୟ କହୁଛି ସାର୍। ସେ ଆଦର୍ଶକୁ ଆମେ ବହୁତ ବାଡ଼େଇବୁ, ତଥାପି କହୁଛୁ ଅନ୍ୟ ଉପରେ ପିଛା ଛାଡ଼ିବନି ସାର୍। ଶୁଣ, ତମେ ତମ ବିଶ୍ୱବାବୁଙ୍କୁ କହିଦେବ ମୁଁ ଭୁବନେଶ୍ୱର ଛାଡ଼ି ଏଠୁ କଦାପି ଯିବିନି। ମୁଁ ଅନୁକୁ ଭଲ ପାଉଛି ଆଉ ମରିବା ପର୍ଯ୍ୟନ୍ତ ଅନୁକୁ ଭଲ ପାଇବି। ଆରୁ ଆଦର୍ଶ ଭାରି ଆଣ୍ଟ ହେ, ଢିଙ୍କି ଭଳିଆ କୁଟି ସାରିଲା ପରେ ବି ସେ ଅନୁ ଅପାର ପିଛା ଛାନିଏ। ସାର୍, ମୁଁ କ'ଣ କହୁଥିଲି କି, ମୂଳୁ ମାରିଲେ ଯିବା ସାରେ। ନାଇଁ ପ୍ରଭାକର, ତାକୁ ମାରିବାନି, ପାଟିସାର୍ଟ ଫୁଟୁଛି ପିଲାଟା, ମୋ ଭଉଣୀ ପାଇଁ ସେ ଫିଟ୍ ନୁହଁ, ସେଥିରେ ତା ଦୋଷ କ'ଣ? ବାପାଙ୍କ ତୃତୀୟ ସ୍ତ୍ରୀଙ୍କ ଝିଅ ଅନୁ କେତେ ସରାଗରେ ବଢ଼େଇଛି ତାକୁ, ଭାଇ ହେଇବି ବାପର ସ୍ନେହ। ସାର୍, ମାଇଣ୍ଡ କରିବେନି, ମୁଁ ଗୋଟେ ସଜେସନ୍ ଦେବି କି? ତୁ ସଜେସନ୍ ମତେ ହେ? ମୋ ବୋଉ କହୁଥିଲା ପିଲାବେଳେ, ଯାହାକୁ ହାତରେ ନ ମାରିବ ତାକୁ ଭାତରେ ମାରିବ। ଅପାତତା ପାଇଁ ଭାତ ଭଳିଆ, ଭାତକୁ ପଖାଳି ଦେଲେ ଅଟୋମେଟିକ୍ ତା ମନ ଖଟା ହେଇଯିବ। ଅପାକୁ କଷ୍ଟ ଦେଲେ, ମାନେ ଅପା ମନରେ କଷ୍ଟ ଦେଲେ ତାକୁ ନିଶ୍ଚୟ କାଟିବ, ନିଶ୍ଚୟ କାଟିବ। ରାଜନୀତି କରିବୁ ନାଇଁ, ରାଜନୀତି ଶିଖିଗଲୁଣି, ଲିଡର ହବୁ, ଲିଡର ପ୍ରଧାନମନ୍ତ୍ରୀ ହବୁ। ନାଇଁ ନାଇଁ, ରାଜନୀତି କରିବୁ, আরে মো ভৌণীর মুহ শুকিয়ে যাইছি। নাই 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 নাই, কান্দ নাই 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 কান্দ নাই।
ଫୁଟପାଥର ଗୋଟେ ଛୋଟ ଲୋକ ପାଇଁ ମୁଁ ସୁନା ଭଉଣୀ କାନ୍ଦୁଛି ହେ କାନା ଦେଖ ତୁ ଜାଣିଛୁ ମୁଁ ତତେ କେତେ ଭଲ ପାଏ ମୁଁ ତତେ ଯଦି ସେଇ ଛୋଟ ଲୋକ ହାତରେ ଟେକି ଦିଏ ତାହେଲେ ଲୋକ ମୋତେ କ'ଣ କହିବେ ଲୋକ କହିବେ ବିଶୁ ବାବୁ ତାଙ୍କ ସାବତ ମାଆର ଝିଅ ବୋଲି ଏଇଆ କଲେ ନିଜ ମା ପେଟର ଝିଅ ହେଇଥିଲେ କ'ଣ ଏଇଆ କରିଥାନ୍ତେ ଏ ମୁଁ ତତେ କେବେ କଷ୍ଟ ଦେଇଛି ମୁଁ ତୋ ଦେହରେ କେବେ ଧୂଳିମୂଳି ଲଗେଇଛି ତୁ ତୁ ଜାଣିଛୁ ମୁଁ ତତେ କେତେ ଭଲ ପାଏ ହଁ ମୁଁ ଜାଣିଛି ଜାଣିଛି ମୁଁ ବି ତମକୁ ସେତିକି ଭଲ ପାଏ କିନ୍ତୁ ଏତେ ବି ଭଲ ପାଉନି ଯେ ମୁଁ ଆଉ କାହାକୁ ଭଲ ପାଇପାରିବିନି ତାହେଲେ ତୋ ପାଇଁ ସେ ଟୋକାର ଭଲ ପାଇବା ମୋ ଭଲ ପାଇବା ଠାରୁ ଅଧିକା ଜରୁରୀ ନା ମୁଁ ବଞ୍ଚିଥିବା ଯାଏ କେବେ ତା ସାଙ୍ଗରେ ତୋର ବାହାଘର କରେଇଦେବିନି ଅସମ୍ଭବ ନେ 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 ଗୋଟେ ଗୋଟେ ଗୁଳିରେ ଶେଷ କରିଦେ କରିଦେ ମାରିଦେ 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 ଠିକ ଅଛି ତମ ଭାଇଙ୍କ ଦେହ କେମିତି ଅଛି କଳିଙ୍ଗ ହସ୍ପିଟାଲର ଆଇସିୟୁ ୱାର୍ଡକୁ କାଲି ରାତିରେ ନେଇଯାଇଥିଲେ ଏବେ ଟିକେ ଭଲ ଅଛନ୍ତି କାଲି ରାତିରେ ମୁଁ ଭାଇଙ୍କୁ ଦେଖା କରିବାକୁ ହସ୍ପିଟାଲ ଯାଇଥିଲି କିନ୍ତୁ ଭାଇର ଲୋକମାନେ ମୋତେ ଆଇସିୟୁକୁ ଛାଡ଼ିଲେନି କହିଲେ ଭାଇ କୁଆଡ଼େ କହିଛି ମୁଁ ଯଦି ତମକୁ ନ ଛାଡ଼େ ତାହେଲେ ସେ ମୁଁ ଛାଇବନି ସବୁ ଝାମେଲା ମୋରି ପାଇଁ ଭାବୁଛି ଗାଁକୁ ପଳେଇବି ଏ ଅନୁ ତମେ କାହିଁ ବ୍ୟସ୍ତ ହେଉଛ ଦେଖିବ ମୁଁ ଥରେ ଆଏସ୍ ପାଇଗଲା ପରେ ତମ ଭାଇଙ୍କର ବି ଚିନ୍ତାଧାରା ବଦଳିଛି ମୁଁ ଗାଁକୁ ଗଲାବେଳେ ମୁଁ ମୋ ଆଡ୍ରେସ୍ ଦେଇକି ଯିବି ତମେ ମୋତେ ଚିଠି ଲେଖିବ ସମୟ ଦେଖି ମୁଁ ତମକୁ ଫୋନ୍ କରିବି I'm sorry, Adarsh. ତମକୁ ଏତେ ସବୁ କଷ୍ଟ କେବଳ ମୋ ପାଇଁ କରିବାକୁ ପଡ଼ୁଛି ନା I'm sorry. ଅନୁ ତମ ସହିତ ଥରେ କଥା ହେଇଗଲେ ମୋର କଷ୍ଟ କରି ଛୁଆ ହେଇଛି ତମେ କାହିଁ ବ୍ୟସ୍ତ ହେଉଛ ଏ ଚିଠି ଦବା ନେବା କାମ ମୁଁ କରିପାରିବିନି କ'ଣ ବୋଲି ଭାବିଛୁ କି ମୋତେ କ'ଣ ବୋଲି ଭାବିଛୁ କି ମୋତେ ଆ ମୁଁ କ'ଣ ଡାକବାଲା ହଁ ଏ ଚିଠି ଦେଉଥିଲା ବେଳେ କିଏ ଯଦି ଦେଖିଲା ମୋତେ କ'ଣ ବୋଲି ଭାବିବ ଭାବିବ ମାଷ୍ଟ୍ରାଣୀଙ୍କ ସାଙ୍ଗରେ ମୋର ଚକ୍କର ଚାଲିଛି ହଁ ଏ ଗାଁରେ ମୁହଁ ଦେଖିବାକୁ ଆଉ ମୁଁ ମୁଁ ମିଛା ମୁଁ ମୋର ଶୁଣ ଅଧିକ ଗପୁଛି ମାର ଆରେ ଅଟିକି ଗଲୁ କାହିଁକି ମାର ମୋର ତ ଜନ୍ମ ମାଡ଼ ଖାଇବାକୁ ନା ବାପମା ମୋ ନାହାନ୍ତି ମୋ ଅନାଥ ଛୁଆଟେ ମୋତେ ସମସ୍ତେ ମାରିବେ ଦୋକାନରେ ମାଲିକ ମାରିବ ରାସ୍ତାରେ ଗରାଖ ମାରିବେ ଆରେ ତୁ ମାରିଲୁ ମାର ଆରେ ଅଟିଗଲୁ କାହିଁକି ମାର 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 ସାଙ୍ଗ ସରି ସାଙ୍ଗ ତୁ ତିଳ ବିଷୟରେ ଏମିତି କହିଲୁ ମୋତେ ଭଲ ଲାଗିଲାନି ଦେଖିଲୁ କେମିତି ବିଜୟ ମହାନ୍ତି ବେଳେ ଫୁଲ୍ ଆକ୍ଟିଂ କଲି ଏଇଠି ଅନେଇଲ ଏଇଟା ଚିଠି ନା କବିତା ଦୂର ତାଳ ବଣେ ବାଇଆ ବଧୁର ବସା ଦୂର ତାଳ ବଣେ ଦୂର
ପାତାଳ ବଣେ ପାଇଆ ବଧୂର ବସା ବାଇଆ ବଧୂର ବସା ପ୍ରେମ ନଗରରେ ପ୍ରେମ ନଗରରେ ପ୍ରେମ ନଗରରେ କେତେ ହସଲୁହ ରାଗରୁଷା ପ୍ରେମ ବାଇଆ ବଧୂର ବସା ସପନରେ ତୁନି ତୁନି କାହାଣୀରେ ଦେହ ଜଳେ ଶ୍ରାବଣରେ ଶୀତ ଲାଗେ ବୈଶାଖରେ ଲାଜେ ଫୁଲର ଯେ ଫୁଲର ନୀତି ଅଳି ସାଥେ ଉଠା ବସା ପ୍ରେମ ବାଇଆ ବଧୂର ବସା ଛନାରେ ରୂପା ଜହ୍ନ ରାଇଜରେ ଚନ୍ଦ୍ରମୁଖୀ ହସି ଦେଲେ ମନ ଉଡ଼େ ଆକାଶରେ ବିରହି କଇର ବିରହି କଇର ନୀତି ଜହ୍ନ ସାଥେ ମିଳାମିଶା ପ୍ରେମ ବାଇଆ ବଧୂର ବସା ଦୂର ତାଳ ବଣେ ଆସ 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 ପ୍ରଣାମ ବାପା ରଖ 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 ଏଗୁଡ଼ା କ'ଣ ଆଳୁ କଦଳୀ ପଣସ ନଡ଼ିଆ କଖାରୁ ମାଟି ଆଳୁ ଆଳୁ ହାର ଆଣିଛି ମାନେ ବୁଝିପାରୁନାହାନ୍ତି ଆଉ ଶ୍ୱଶୁର ଶ୍ୱଶୁର ଜ୍ୱାଇଁ ଜ୍ୱାଇଁ ତୁମ ଝିଅର ବାହାଘର ପ୍ରସ୍ତାବ ନେଇ ଆସିଛି ଏଇଟା ଏବେ ମୁଁ ବେକରେ ଥାଉ ପରେ କଥା ହବା ଆମ ଭୁବନେଶ୍ୱର ବରଗଡ଼ ଯୋଉ ଡିସ୍ପୁଟ୍ ଲ୍ୟାଣ୍ଡ ବିକିଦେଲି 33 ଲକ୍ଷ ପକେଟରେ ଅଛି ଏତେ ଗୁଡ଼ାକ ଟଙ୍କା ପାଇଲା ପରେ ଭାବିଲି ଗୋଟେ ଚୋଖା ମାଲ ଦେଖି ବାହା ହେଇ ପଡ଼ିବା ତମ ଝିଅ ତ ସିଏ ବି ମତେ କିଛି ଅସୁବିଧା ନାହିଁ ଖାଲି ବାହାଘର ଡେଟ୍ଟା କେବେ କାଲି ପରଦିନ ଯେବେ ଇଚ୍ଛା ସ୍ଥିର କରନ୍ତୁ ହେଲେ ମୋ ଝିଅ ତିଳକୁ ବାହାହେବା ପାଇଁ ଆଶା ରଖନ୍ତୁ ନାହିଁ କାରଣ ମୁଁ ମୋ ଝିଅକୁ ପୂର୍ଣ୍ଣ ସ୍ୱାଧୀନତା ଦେଇଛି ସେ ଯେବେ ଇଚ୍ଛା କରିବ ବାହାହେବା ପାଇଁ ମୋତେ କହିଲେ ମୁଁ ନିଜେ ବର ଖୋଜିବି ଏଇଟା ଗାଁ ନା ସହର ଝିଅ ଯାହା କହିବ ତମେ ସେୟା କରିବୁ ନା କ'ଣ ଏଇଟା କି ଭଳିଆ ବାପ ବୁଢ଼ାରେ ଟିକେ ପିଲାଦିନୁ ମୁଣ୍ଡ ଖରାପ ଥିଲା ସେଇଲାଗି ଜମିଦାରୀ ଥାଇ ବି ଜମିଦାର ହେଇପାରିଲା ନାହିଁ ଧୂମ ମାଡ ଖାଇଲା ପୁଲିସ ଠୁ ଜେଲ ଗଲା କ'ଣ ନା ଦେଶ ସ୍ୱାଧୀନ କରିବ ଏବେ ଝିଅ ପାଇଁ ଗୋଟେ ପ୍ରସ୍ତାବ ନେଇକି ଆସିଛି ତାକୁ ମନା କରିଦେଇକିରି ଝିଅ ଗୋଟେ କୁରାଡ଼ି ମାରୁନି ବୁଢ଼ାଟା ବିକଳାଙ୍ଗ ଥିଲା ଏବେ ଲାଗୁଛି ମୋତେ ପାଗଳ ହେଇଯାଇଛି ଏଇ ଉଠାଅ ରେ ଯିବା ଉଠା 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 ରୁହ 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 ଯେଉଁ ଯେଉଁ ଦୋକାନରୁ ଯେଉଁ ଯେଉଁ ଜିନିଷ ଆଣିଛ ସବୁ ଫେରେଇକି ତାଠୁ ପଇସା ଆଣି ମୋତେ ଦେବ ଏବେ ବା ନ ହବା ପର୍ଯ୍ୟନ୍ତ 33 ଲକ୍ଷ ଟଙ୍କାରୁ ଗୋଟେ ନୂଆ ପଇସା ବି ଖର୍ଚ୍ଚ କରିବି ନାହିଁ ହେଲା ରୁହ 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 ସଦଳବଳେ ଯିବା ରୁହ ପିଲାଦିନୁ ମୁଁ ଭାରି ଜିଦିଆ ଯେ ଯେଉଁ ଜିନିଷ ପଛରେ ଲାଗିଥାଏ ଲାଗିଥାଏ ଲାଗି ଲାଗି ପାଏ ମୁଁ ଯାଉଛି ପୁଣି ଆସିବି
ପ୍ରଣାମ ବାପା। ଲାଗି ଲାଗି ପାଇଲେ ବହି ବନ୍ଦାଳିରୁ ବୈଜ୍ଞାନିକ ହେଲେ ରେ। ଆସ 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 ଆସ। ଦାନ୍ତଟା କାଇଁ ଦେଖୁଥିଲ? ମୋ କଥା କଣ ଗନ୍ଧଉଛି ନା କଣ? ନାଇଁ ନାଇଁ ବୁଝିଲୁ ପଚା କଣ ତୋର ଯୋଉ କିମ୍ବୁତ କିମ୍ବାକାର ବୁଦ୍ଧି ନା। ଦେଖ ଝୁନୁ, ମୁଁ କହିଦଉଛି ଛୋଟ ଜିନିଷଟା ଜମା ବଡ କରନା। ମାନେ ମାନେ ମୁଁ ହୃଦଟାକୁ ଟାଣି ତୁ ଜମା ଇଲାଷ୍ଟିକ ଭଳିଆ କରନା। ମୁଁ କହିଦଉଛି ଦେଖ, ମୁଁ କହିଦଉଛି ଏଇ ଯୋଉ ହିଟ୍ ହେଇନେ ନା ଆମର ଗୋଟେ ଆଲବମ୍ ଗୀତ ତୋ ହଳଦୀ ରଙ୍ଗ ମତେ ଚଟେଇ ଦେ ଲଗୋରି, ସେ କ୍ୟାସେଟ୍ର ଯୋଉ ଫାଷ୍ଟ ଗୀତଟା ନାହିଁ ମନେ ପଡ଼ୁଛି ନା ନାହିଁ? ସେ ଗୀତଟା ବାଜିବ, ତୋର ମୋର ବାହାଘର ଦିନ ବ୍ୟାଣ୍ଡ ପାର୍ଟି ବାଲା ବଜେଇବେ, ଦରକାର ପଡ଼ିଲେ ମୁଁ କାର୍ ଓହ୍ଲେଇକି ଡ୍ୟାନ୍ସ କରିବି। ମତେ ହଳଦୀ କରିନେ ତୋ ଦେହରେ ବୋଳି ହେବି, ମତେ ମେହେନ୍ଦି କରିଦେ ତୋ ହାତରେ ଲାଗିଥିବି। ଆରେ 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 ଆ ଜାଜାରେ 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 କୌଶଳ ବି ସିଏ ଦେଖ ଅନା ଅନା ଅନା, ତୁ ଜମା ଡରିବୁନି, ମୁଁ ଅଛି ପାଖରେ ଜମା ଡରିବୁନି ହେଲା, ଯାହା କରିବା କଥା କରିବି ଜମା ଡରିବୁନି ହେଲା। ଯା ଯା ଯା, ତୁ ଯିବୁନୁ ନା? ମୁଁ ଅଛି, ତୁ ଯା। ଜୁନୁ ପାଇଛି, ପଚା ହାତରେ ଯେଉଁ ପ୍ରେମ ପତ୍ର ପଠାଇ ନଥିଲୁ ମୁଁ ପାଇଛି। ସେଇ ପ୍ରେମ ପତ୍ର ପାଇଲା ପରେ ଜୁନୁ, ମୁଁ ସେଇ ଯୋଉ ପ୍ରେମ ପତ୍ର ଯେତେବେଳେ ପାଇଲି ସେତେବେଳେ ଶଳା ବୁଢ଼ାର ଆଗରୁ ବାହାରୁଛି ପଛରୁ ବାହାରୁଛି। ଜୁନୁ ତୁ ଗୋଟେ ସର୍ତ୍ତ କ'ଣ ଅଛି ବୋଲି ଲେଖିଥିଲୁ? ମୋ ମାମୁଁ ଘର ପାଖରେ ଗୋଟେ ଜ୍ୟୋତିଷ ମୋ ଜାତକ ଦେଖିକି କହିଲା। କ'ଣ କହିଲା? କହିଲା ମୁଁ ଯାହାକୁ ବାହାବିନି ସେ କୁଆଡ଼େ ଚଉଠି ରାତିରେ କ'ଣ ହବ ଚଉଠି ରାତିରେ ମରିଯିବ। ଜ୍ୟୋତିଷ କହିଛନ୍ତି ମୁଁ ଯାହାକୁ ବାହାବି ବାହାବ ଆଗରୁ ତା ମୁଣ୍ଡକୁ ଜୋତାରେ ସାତ ଥର, ନାଇଁ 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 ସାତ ଥର ନାଇଁ ନଅ ଥର ନଅ ଥର ନଅ ଥର ଜୋରେ ଜୋରେ ବାଡ଼େଇବି, ତାହେଲେ ଯାଇ ମୁଁ ଯାହାକୁ ବାହାବି ମୋ ସ୍ୱାମୀ ପୁରା 100 ବର୍ଷ ଯାଏ ଜବାନ ହେଇ ରହିବ। ବାଳ ଗୁଡାକ ଉପୁଡି ଯାଉଛି ଜୁନୁ, ଅନ୍ତତ ପକ୍ଷେ ତୋ ବାହାଘର ପର୍ଯ୍ୟନ୍ତ ହିଡ ଦିଟା ଥାଉ। ତମେ ତ ମାଡ ସମ୍ଭାଳି ପାରୁନ, ମତେ କଣ ବାହାବ? ମୁଁ ତମକୁ ବାହାବିନି ଜୁନୁ। ନା ନା ମୁଁ ଯାଉଛି, ନାଇଁ ଜୁନୁ ବାହାବିନି ଜୁନୁ ଜୁନୁ ଜୁନୁ। ଶଳା ଆଖି କାନ ପାଟି ନାକରେ ମଣିଷ କାନ୍ଦେ, ଇଏ ଶ୍ୱଶୁର ପୁଅ ଗୋଟେ ନୂଆ ଯନ୍ତ୍ରରେ କାନ୍ଦୁଛି। ବାପା କିନ୍ତୁ ତମକୁ ବହୁତ ପସନ୍ଦ କରନ୍ତି, ଏବେ ଆମ ଘର ପଟେ ଆମ ବାହାଘର ପାଇଁ ରାଜି। ମାନେ ମାନେ କାଲି ଭାଗବତ ଟୁଙ୍ଗିରୁ ବାପା ଘରକୁ ଫେରିଲା ବେଳେ ମଉସା ବାପାଙ୍କୁ ଛାଡ଼ିବାକୁ ଆସିଥିଲେ, ଆଉ ସେତେବେଳେ ଏଇ କଥା ପଡ଼ିଥିଲା। ଆଉ ବାପା କ'ଣ କହୁଥିଲେ ଜାଣିଛ? କ'ଣ ଆଉ କହିଥିବେ, କହିଥିବେ ଛତରା ଧୋଇଆଟା ଗୀତ ଗାଉଛି ବେହିଆ ଅଲାଯୁଗ, ଆଉ ତମ ବାପା ହଁରେ ହଁ ମିଶେଇଥିବେ। ବାପା କହିଲେ କମ୍ ସେ କମ୍ କିଏ ତ ଜଣେ ଅଲଗା ବାଟରେ ଭିନ୍ନ ପଥରେ ବଞ୍ଚିବାକୁ ସାହସ କରିଛି, ଧଳି ଯଦି ମୋ ପୁଅ ହେଇଥାନ୍ତା ତାହେଲେ ମୁଁ ବହୁତ ଖୁସି ହେଇଥାନ୍ତି। ନମସ୍କାର।
ନମସ୍କାର ଦିଦି। ଆଜି ଆମ ବାଲିକଣ୍ଡିର ବାହାଘର, ଦିଦି ଭୋଜି ଖାଇଯିବା। ଚାଲ ତମେ ଚାଲ, ଆମେ ଆସୁଛୁ। ଇଏ କ'ଣ କଲ? ଜୀବନ ଆଉ ବାଲିଘର ଭିତରେ ଅନେକ ଫରକ। ଢେଉ ଆସିଲେ ଏ ବାଲିଘରର ସଂସାର ଭାସିଯିବ, ପବନ ବହିଲେ ଏ ସଂସାର ଥୋଡ଼ିସାତ ହେଇଯିବ। ଦୁନିଆରେ ଯେତେ ଝଡ଼ଜଞ୍ଜ ଆସିଲେ ବି ଆମକୁ କେହି ଅଲଗା କରିପାରିବେନି। ରେଡ଼ିଓରେ ମୋ ଗୀତଟା ବାଜିଯାଉ, ତାପରେ ସବୁ ଠିକ ହେଇଯିବ। କେବେ ବାଜିବ ରେଡ଼ିଓରେ? ସୋମବାର ଦିନ ରେକର୍ଡିଂ ଅଛି, ତାପର ରବିବାର ବାଜିବ। ଏଇଠି ଅନେଇଲ, ଯେଉଁଦିନ ରେଡ଼ିଓରେ ବାଜିବ ମୁଁ ରେଡ଼ିଓରେ କାନ ଲଗେଇ ଶୁଣିବି। ତମ ରେଡ଼ିଓ ତ ତମ ପାଖରେ ଅଛି, କାନ ଦଉନୁ ଗାଇଦେବି। ଏଇଠି ରାସଲୀଳା ଚାଲିଛି ଆଉ। ଆଲୋ, ସେଇଥିପାଇଁ ତ ବାପା ମୋ ଉପରେ ଗରମ ଖାଉଥିଲା। ହିସାବ ଠିକ ଅଛି, ପାଖାପାଖି ଘର କେତେବେଳେ ଟୁଙ୍କିନି ବାପ ଘରୁ ଶ୍ୱଶୁର ଘରକୁ, କେତେବେଳେ ଶ୍ୱଶୁର ଘରୁ ବାପ ଘରକୁ ଡେଇଁ ପଡ଼ିବୁ। ଆବେ ଶଳା ଧୋଇଆ, ତୁ ଶଳାଟି ଏଡ଼େ ଚାଲାକ ବୋଲି ମୁଁ ଜାଣିନଥିଲି। ବାପା ରାଗିଲେ ଶ୍ୱଶୁର ଘରକୁ, ତୋ ଫର୍ମୁଲାଟା ଠିକ ଅଛି। ତୁ ଶଳାଟି ସେ କେମ୍ପା ବୁଢ଼ାର ଗୁହମୁତ ପୋଛିବୁ, ମାଇପ ପଇସାରେ ଚଳିବୁ, ତୁ ଶଳ ନଈକିନା କଥାରେ ଛୈଚେଇ ହେଇ ନାଚିବୁ। ରହରେ ପୁଅ, କୃଷ୍ଣ ସାଜିଛୁ ତ? ତମ ଦୁଇ ଜଣଙ୍କ ପ୍ରେମ କାହାଣୀ ମୁଁ ଯଦି ଗାଁରେ ନ କହିଛି ତାହେଲେ ମୁଁ ବି ମାଧିଆ କଥା ନ ନୁହଁ। ଅନୁଜୁ କରବେ ଭାଲୁଣୀ କି ବାପା? ହଁ ପରା, ଦଶଟା ବେଳେ ରେକର୍ଡିଂ ଅଛି। ନା କର, ଏ ଗୁଡ଼ଟା ଖାଇଦେ, ସବୁ ଭଲ ହବ। ଭଗବାନ ତୋର ମଙ୍ଗଳ କରନ୍ତୁ। ମଧ୍ୟ ଗୀତ ଗାଇ ବାପା। ଠିକ୍ ଅଛି, ତୋ ପାଇଁ ଦୀପ ଜଳାଇଛି, ଆସିଲା ପରେ ଜଳୁଥିବ। ଠିକ୍ ଅଛି, ମଧ୍ୟ ଗାଇ ବାପା। ହଁ ଗାଇବି। କିରେ କ'ଣ ହେଇଛି? ସକାଳୁ ସକାଳୁ ପିତୃଭକ୍ତି? ଆଜି ଗୋଟେ ଗୀତ ରେକର୍ଡିଂ ଅଛି ତ। ଆରେ ଟୋକା, କେମିତି ଆମ ଗାଁ ଧୋଇଆ ଗୀତ ଗାଇବ ମାନେ ପୁରା ଝକାସ। ଆବେ ତତେ ତ ରେକର୍ଡିଂ କି ଡାକିଲି, ତୁ ଜମା ଆସିଲୁନୁ। ଆବେ ମତେ ଟାଇମ କାହିଁ, ମୋର ତ ପାଞ୍ଚ ମିନିଟ୍ ଝୁନୁକନ ହେଉଛି, ପାଞ୍ଚ ମିନିଟ୍ ବରା ଛାଡ଼ୁଛି, ମତେ କହୁ। ଆବେ ଆମ ଜାଗାରେ କି ଗୋଟେ ବସିଛି ନା କ'ଣ? ବେ ତମେ ଧଉଳି ନା? ଆଦର୍ଶ, ନଈକୂଳକୁ ଆସିଲା ବେଳେ ମନ କହୁଥିଲା ତମ ସହିତ ଦେଖା ହବ, ଦୁଇ ସାଙ୍ଗ ବସିକିରି ପୁରୁଣା କଥାକୁ ମନେ ପକେଇବା। ଆବେ ହେ, ମୁଁ ସେତେବେଳୁ ଭାବୁଛି, ଏଇ ଯୋଉ ତମ ମନେ ଅଛି ନା, ଏ ଯୋଉ ଛୋଟ ପିଲାଟି ତମେ ହେଇଥିଲ, ଏତେ ବଡ଼ ହେଇଗଲାଣି, ବାପ ମାଆଙ୍କୁ ଧରିକିରି ତମେ ମୋ ଦୋକାନରୁ ନଳି କିଣିବା ଆସିଲ, ତମର ମନେ ପଡ଼ୁନି? ଆବେ ଜାଣିଛୁ, ଛୋଟବେଳେ ନା ମୋ ପାଇଁ ସବୁ ରଙ୍ଗୀନ ରଙ୍ଗୀନ ଗୁଡ଼ି ନେଇକି ଆସୁଥିଲେ। ଆଚ୍ଛା ସାଙ୍ଗ, ଏତେ ଦିନ ତ ବାହାରେ ରହିଲ, ହଠାତ୍ ତମର ଗାଁ କଥା କେମିତି ମନେ ପଡ଼ିଲା? ଏତେ ବଡ଼ ଦୁନିଆରେ ଜନ୍ମସ୍ଥାନଠୁ ସୁରକ୍ଷିତ ଜାଗା ଆଉ କ'ଣ କେଉଁଠି ମିଳିବ? ସାଙ୍ଗ, ମୁହଁରେ ସବୁ ଚିହ୍ନ କ'ଣ? ପଡ଼ିଯାଇଥିଲି ସାଙ୍ଗ। ଏଇଟା ପଡ଼ିବା ଚିହ୍ନ ନୁହଁ। ସାଙ୍ଗ କହୁଛ ପୁଣି ଲୁଚଉଛ, କଥା କ'ଣ ସାଙ୍ଗ? ବାପ ମା' ଚାଲିଗଲା ପରେ ଭୁବନେଶ୍ୱରରେ ଟିଉସନ୍ କରି ଆଏସ୍ ପାଇଁ ପ୍ରିପେୟାର ହେଉଥିଲେ। ଏହି ସମୟରେ 9 ନମ୍ବରର କାଉନ୍ସିଲର ବିଷ୍ଣୁ ରାଉତରାୟ ଭଉଣୀ ଅନୁ ସହିତ ମୋର ଦେଖା ହେଲା। ଅନୁ, ମୁଁ ତମକୁ ବହୁତ ଭଲ ପାଏ। ମୁଁ ବି ତମକୁ ବହୁତ ଭଲ ପାଏ। ବିଷ୍ଣୁ ରାଉତରାୟ ଏତେ ଉତ୍ପାତ କଲା ଯେ ଭୁବନେଶ୍ୱର ଛାଡ଼ି ପଳାଇ ଆସିଲେ। ଭାବୁଛି ଏବେ ଗାଁରେ ରହିବେ, ପାଠ ପଢ଼ାପଢ଼ି କରି ଆଏସ୍ ହେବି, ତାପରେ ଯେ ଅନୁକୁ ବାହା ହେବି। ଆସିବ ନା? ଭାଇ ଜୁହାର, ଚା ଦେ ଦଉଛି।
আবে শোনা এটা চানা শরবত ভাই পুরা চিনি বস্তাটা ভিতরে পুরে দেইছু আগে চিনিটা টিকে অধিক পড়লা বলে গরম চাবড়া মুহর পপাড়বে বড় 33 লক্ষ টাকা লোক বে মু শোনা মু মু উপরে জবাব দউছু আজি শোনা তুই এই দেখি শোনা তোতে মরণ কই সাবে ছাড় নমস্কার যা পয়সা দিয়ে পুয়ার অপরেশন হয়ে গেল ভগবান মঙ্গলের রাখত হেলা কণরে বন্ধা পড়ি জমি মুকুড়ি গল আপনার ভগবান ভাল রাখত হ্যাঁ আরে জগা ভাই দরবারে সমস্ত ন্যায় মিল কণ হল মানুষ আলু তুই কান্দুছ কী কি আরে পুয়ারে মো ঝিওর বাহর ঠিক হয়ে যাই সে 50,000 টাকা চাওছেন মু বিধবা বুড়ি 50,000 আলো মু তো 50,000 দেই পারিবি নাই লক্ষে টঙ্কা দেবি মো ভৌণীর বাহর জাক জমকর হব হ্যাঁ পুয়া ভালো থা আলো ভৌণী পাই ভাই কলা আর সেতরে কোন আছি আও গাঁ খবর কোন গাঁর তো সব ভালো বিজুলি আসিগলা যে হেলে লাইট কাটি দৌছেন্তি শক্তিমন্ত্রী কহবা আরে আমার গাঁরু বিজুলি কাটি দেলে কেমতি হব যদি নিয়ন্ত হচ্ছে তাহলে অন্য কেউ গাঁরু কাটিকে আমাকে দেওয়া হব না ভাই আমার গাঁরে টেলিফোনটে বি নাই যে সবুলে চিঠি কেউ নেই বসবাক পড়ুছি আরে এ মোবাইল যুগরে আমার গাঁরে ফোন নাই এইটা কোঠিয়া কথা ইয়ার কিছু গোটে বন্দোবস্ত করিয়া পড়ব না হ্যাঁ আচ্ছা হো আরে বুলুয়া আরে সে কামটা কোণ হল কোটা আরে এ মাদিয়া ইয়ে জগা দরবারের জগাকে ভুলি গলে গাঁরে জগন্নাথ মন্দির হব দশ গাঁ দূরকু যাওয়া ভক্ত মানে এবে নিজ গাঁরে রথযাত্রা করবে খাস সেইপা মু এটিকি আসছি ভাই গাঁ মুন্ডের গোটে বড়িয়া জমি দেখিছু কোটি এই আমার সুরসার ঘর পাখ প্লট ম সুরসারে আরে সুরসারে কেমতি অনেক বুড়াকে টিভি হয়ে যাই বোধে ও পুয় মানে কি পচারু না তো কুড়িয়া ঘরটার পশি খে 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 হচ্ছে এ ভাই তুমি কুয়াড়ে পিলাদিনে সে শড়া বুড়াটা বহুত বাড়াই থাকে ভাল হয়েছি তা পড়োশী পাই গুরুর ব্রহ্মা গুরুর বিষ্ণু গুরুর দেব মহেশ্বর গুরুর সাক্ষাৎ পরম ব্রহ্ম তসমৈ শ্রী গুরবে নমঃ মু জগা স্যার জগন্নাথ মতো চিনি পার না জগা হ্যাঁ স্যার 4 বর্ষ পরে গাঁকু আসলি আসু আসু শুনিলি আপনার দেহ বহুত খারাপ সেইপাই মু
ଏସବୁ ତାହେଲେ ତୁ ଆଣିଛୁ? ଆରେ ଜଗା, ତୋର ମନେ ଅଛି ନା ପିଲାବେଳେ ମୁଁ ତତେ କେତେ ବାଡ଼େଇଥିଲି ସେ ରଘୁଆ ବାଇରୁ ବିଜୁଳି ଚୋରି କରୁଥିଲୁ ବୋଲି? ମାଡ଼ ଖାଇଲା ବେଳେ ଯେତେ କାଟୁନଥିଲା, ରାତିରେ ଶୋଇଲା ବେଳେ ଭାରି କାଟୁଥିଲା। ଆଉ ତାପରେ ଦିନେ ତ ମୁଁ ଗଣିତ କରୁନଥିଲି ବୋଲି ଆପଣ ମୋତେ ଏତେ ବାଡ଼େଇଲେ ଯେ ଶେଷରେ ସେ ରୁଲ୍ ବାଡ଼ିଟା ମୋ ପିଠିରେ ଭାଙ୍ଗିଗଲା। ଆଉ ସେଇଠି ମୁଁ ଦୌଡ଼ିଲି, ଦୌଡ଼ି ଦୌଡ଼ି ଗାଁ ଡେଇଁ ସହର ଡେଇଁ ରାଇଜ ଡେଇଁ ଆଜି ଯାଏଁ ଦୌଡ଼ୁଛି। ଆଉ ଯେତେବେଳେ ମୁଁ ଦୌଡ଼ି ଦୌଡ଼ି ଗାଁକୁ ଫେରିଲି ଆଉ ଭାବିଲି ମୋ ମା କୋଳରେ ଟିକେ ମୁଣ୍ଡ ରଖି ଶୋଇବି ବୋଲି, ସେତେବେଳକୁ ବାପା ମା ଦିହେଁ ଯାକ ଏ ଦୁନିଆ ଛାଡ଼ି ଚାଲିଯାଇଥିଲେ। ନାଇଁ ସାର୍, ଆପଣଙ୍କ ମାଡ଼ର ଗୋଟେ ମହତ୍ ଉଦ୍ଦେଶ୍ୟ ଥିଲା। ଆପଣଙ୍କ ମାଡ଼ ଖାଇ ସେଦିନ ମୁଁ ଘର ଛାଡ଼ିନଥିଲି, ଆଜି ମୁଁ ମୋ ମାଟି ପାଇଁ କ'ଣ ଏତେ ସବୁ କରିପାରିଥାନ୍ତି? ଆବେ ସେଦିନ କ'ଣ ଭାରି ଜୋରେ ଅନଉଥିଲୁ, କ'ଣ ମାରିବୁ? ମାର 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 ମାର। ନାଇଁ ଆଜ୍ଞା, କଥା କ'ଣ କି ସେଦିନ ଆପଣ ପଚା ଉପରେ ଗରମ ଚା ପକାଇଲେ, ମୋତେ ରାଗ ଚିଡ଼ିଲା, ଆଉ ମୋ ଭିତରେ ଗୋଟେ ପ୍ରତିକ୍ରିୟା ସୃଷ୍ଟି। ପ୍ରତିକ୍ରିୟା ପ୍ରତିକ୍ରିୟା ତୋ ପ୍ରତିକ୍ରିୟାଟା ଏବେ ଦେଖା। ହେ 33 ଲକ୍ଷ ଟଙ୍କିଆ ଲୋକ ବେ ମୁଁ, 2-4 ନୋଟ୍ ଉଡ଼େଇଦେଲେ ତୋ ଖାନଦାନ ମୋ ଘରେ ଚାକର ହବ। ତୁ ଶଳାଟା ମୋତେ କ'ଣ ପ୍ରତିକ୍ରିୟା ଦେଖଉଛୁ? ଆବେ ହେ ସେ ମାଷ୍ଟ୍ରାଣୀଟା ସାଙ୍ଗରେ କ'ଣ ଭାରି କୁତୁ କୁତୁ। ଆବେ ତମ ଦୁଇ ଜଣଙ୍କ ନାଁରେ କାନ୍ଥରେ ଲେଖା ଚାଲିଛି, ପରେ ପୋଷ୍ଟର ଛପେଇବି, ଦୁଇ ଜଣଙ୍କ ମୁହଁରେ ଚୂର୍ଣ୍ଣ କାଳି ଲଗେଇ ଗାଁଟା ସାରା ବୁଲେଇବି ବି। ହଉ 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 ହଉ, ପ୍ରତିକ୍ରିୟା ହଉ ଆଜି ହଉ ଏଇଠୁ। କୋଉ କାଖ ଛାଡ଼ିନି, ଦର୍ଦ ହବାକୁ ଚାଲି ଆଇଲା। ଆବେ ତୋ ବୋଉର କ'ଣ ହେଇଯିବି? ତା ବୟସ ଯେତେ ଯେତେ ବଢି ବଢି ଯାଉଛି ସେତେ ସେତେ ସଜେଇ ହଉଛି। ତୁ କ'ଣ ତୋ ବୋଉକୁ ହିରୋଇନ୍ ଡାକୁଛୁ? ଆଉ ତୋ ବାପା ସଲା ସେଇଟା ତୋ ଗୋଟେ ମାହି ଆଣ୍ଟି, ତୁ କ'ଣ ତାକୁ ପିଏମ୍ ପିଏମ୍ ଡାକୁଛୁ? ତମ ଘର ଭିତରେ କ'ଣ ଚାଲିଛି? ସିନେମା ସୁଟିଂ, ମା ହିରୋଇନ୍ ବାପା ହିରୋ, ମୁଁ ତ ସଳା ଭିଲିଅନ୍ ଟ ନା। ଦେଖା ଏବେ ତୋର ପ୍ରତିକ୍ରିୟା ଦେଖା। ଦେଖନ୍ତୁ ମୋ ବାପା ବୋଉ ଆଉ ତିଳ ବିଷୟରେ କିଛି କୁହନ୍ତୁ, ଶେଷ ଥର ପାଇଁ କହୁଛି। ଆବେ ସେମିତି ଅନଉଛୁ କ'ଣ ଭାଇ? ଯା ଯା ଯା, ବୋଉ କାନି ତଳେ ପଶିବୁ ନହେଲେ ତିଳ ଆ। ଆଜି ଆମ ସହିତ ସଞ୍ଚାର ମନ୍ତ୍ରୀ ଖୋଦ ଉପସ୍ଥିତ ଅଛନ୍ତି, ଏବେ ଆମ ଗାଁରେ ଫୋନ ନିଶ୍ଚୟ ଲାଗିଯିବ। ଲାଗିଯିବ? ଆପଣ କହୁଛନ୍ତି ମାନେ ଲାଗିବ ଲାଗିବ, ନିଶ୍ଚୟ ଲାଗିବ। ଯା ହଉ, ଆପଣ ଏତେ କମ୍ ସମୟ ଭିତରେ ଏତେ ବ୍ୟସ୍ତତା ଭିତରେ ଆମ ଗାଁକୁ ଆସିପାରିବେ, ଧନ୍ୟବାଦ। ଜମା ଦରକାର ନାହିଁ, ଆପଣ ଡାକିବେ ଆଉ ଆମେ ନ ଆସିବୁ। ଜଗା ଭାଇ ପ୍ରଣାମ। ହଁ ମନ୍ତ୍ରୀ ବାବୁ, ଚାଲ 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 ଓଟ ଓଟ ଓଟ। ଆରେ ମାଧବ ଭାଇ, ଇଏ କ୍ୟା ହୁଆ? ଇଏ ନଈବାଲିରେ ମୋଟରସାଇକେଲ ଚଲଉ ଚଲଉ ସ୍ଲିପ ହୁଏ ଗୟା। କିଏ? ସେ ପୋଷ୍ଟମ୍ୟାନର ପୁଅ ମ। ଆଚ୍ଛା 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 ଆଚ୍ଛା, ଚୁଚୁମା କକେଇଙ୍କ ପୁଅ। ବୁଝିଲେ ଆଜ୍ଞା, ମୁଁ ଯେତେବେଳେ ଛୋଟ ଥିଲି ଇଏ ଚୁଚୁମା କକେଇ ଯେତେବେଳେ ଗାଁକୁ ଚିଠି ବାଣ୍ଟି ଆସୁଥିଲେ, ସେତେବେଳେ ଗାଁରେ ଯେତେ ଛୋଟ ଛୋଟ ପିଲା ସମସ୍ତଙ୍କୁ ତାଙ୍କ ମୁଣିରୁ କାଢ଼ିକି ଚୁଚୁମା ଦେଉଥିଲେ, ଚକୋଲେଟ। ଆଉ ଆମେ ସବୁଦିନ ସେଇ ଚୁଚୁମାକୁ ଅପେକ୍ଷା କରି ବସୁଥିଲୁ। ଗାଁ ଛାଡ଼ିଲା ପରେ ପ୍ରାୟ ତାଙ୍କ ସହିତ ଦେଖା ହେଇନି,
ସେତେବେଳୁ ତାଙ୍କ ପୁଅଟା ଛୋଟଟେ ହେଇଥିଲା। ଗାଁ ଝୁଲଣ ଯାତ୍ରାରେ ଗୀତ ଗାଉଥିଲା, ମୋ କଳା ମାଣିକରେ। ସିଏ ପୁଣି ଏଡ଼େ ବଡ଼ ହେଇଗଲାଣି, ବାଡ଼ିଆ ବାଡ଼ି କଲାଣି, ବାଡ଼ିକି ପୁଣି ଏ ଲୋକଙ୍କର ହାତ ଗୋଡ଼ ଭଙ୍ଗା ଭଙ୍ଗି କଲାଣି। ବା ବଢ଼ିଆ ବଢ଼ିଆ ବଢ଼ିଆ, ମୋର କାହିଁକି ଟିକେ ତା ସହିତ ଦେଖା ହେଲେ ଭାରି ଭଲ ହୁଅନ୍ତା। ଆମେ ଯାଇ ଡାକି ଆଣିବୁ କି? ନାଇଁ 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 ନାଇଁ, ଇଏ ଚୁଚୁମା କକେଙ୍କ ଘରକୁ ମୁଁ ନିଜେ ଯିବି। ରୁହ ବାବା, ଖୋଲୁଛି ଟିକେ। ଆରେ ଚୁଚୁମା କକେଇ, ପ୍ରଣାମ। କେତେ ଦିନ ପରେ ଦେଖୁଛି, ଦେଖିକି ଭାରି ଭଲ ଲାଗିଲା। ଜଗା ବାବୁ, ଆପଣ କକେଇ ମୋତେ ଦି ଜାବଡ଼ା ମାର। ହେଲେ ଜଗା ବାବୁ ଆପଣ ସେମିତି କୁହନି, ଜଗା ତୁ କେମିତି ଅଛୁ ଆ ବ, ମୋତେ ଭାରି ଭଲ ଲାଗିବ। ଆରେ କୁଆଡ଼େ ଗଲ, ଦେଖିବା ଆସ କି ଆସିଛି। ଆଚ୍ଛା ଆଉ ସବୁ ହଁ ମାଉସୀ ପ୍ରଣାମ। ଚିହ୍ନି ପାରୁଛୁ ଟି ଜଗା ବାବୁ? ଆରେ ଠିଆ ହେଲ କ'ଣ, ଯାଅ ଚା ପାଣି ଟିକେ ବସାଅ। ଥାଉ କକେଇ, ଏତେ ରାତିରେ କାହିଁକି ଆଉ କଷ୍ଟ କରିବେ। ଆହୋ ତମେ, ହଉ ତମେ ଦୁଇ ଜଣ କଥା ହଉଥା, ମୁଁ ଆସୁଛି। ଆଉ ବାବୁ, ଏତେ ବେଳେକରେ ବାବୁଙ୍କର ଘର ବାହୁଡ଼ା ହେଲା। ଜଗା ଭାଇ ଜାଣିଛି, ନମସ୍କାର କରୁନୁ। ନମସ୍କାର, ହ୍ୟାଲୋ ହ୍ୟାଲୋ, ହାଉ ୟୁ କକେଇ? ଆପଣ ଯଦି କିଛି ଖରାପ ନ ଭାବନ୍ତି ତାହେଲେ ଆମେ ଦୁଇ ଜଣ ଟିକେ ଗାଡ଼ି ଭିତରେ ବସି କଥାବାର୍ତ୍ତା ହେଇପାରିବୁ। ହଁ ହଁ, ଆପଣଙ୍କର ଯାହା କହିବାର ସେଇଠି କହୁନାହାନ୍ତି। ଆରେ ଜଗା ଭାଇ, ଗାଡ଼ି ଭିତରେ ବସି କଥା ହେବା ପାଇଁ କ'ଣ ତୋତେ ଡର ଲାଗୁଛି? କକେ ମୁଁ ତାହେଲେ ଆସୁଛି, ଚାଲ ଆ। ତୁ ମାଧବ ବାବୁ ମାଇଲୁ କାହିଁକି? ସିଏ ସେମିତି କାମ କଲେ, ପଚା ମୁହଁକୁ ଗରମ ଚା'ଟା ପକେଇଲେ ମୋତେ ରାଗ ଚିଡ଼ିଲା, ଖାଲି ପଚା ରାଣ ପକେଇବାରୁ ମୁଁ ତାକୁ ଛାଡ଼ିଲି। କାଲି ନଈ କୂଳରେ କଣ୍ଟା ବାଡ଼ରେ ଲୁଗା ପକେଇ କରିଦେଲେ, ମୋତେ ରାଗ ଚିଡ଼ିଲା ପାଠେଇ। ତୁ ତ ଜଣେ ବିପ୍ଳବୀ, ମୁଁ ବି ଜଣେ ବିପ୍ଳବୀ, କିନ୍ତୁ ମୋ ବିପ୍ଳବର ଷ୍ଟାଇଲ୍ଟା ଟିକେ ତୋଠୁ ଅଲଗା, ତଥାପି ଆମର ଭଲ ପଟିବ। ଏ ଜାଗାଟା କେମିତି ଲାଗୁଛି କିରେ? ହଁ, ଏଇଠି ଜଗନ୍ନାଥ ମନ୍ଦିର ହବ। ଆମ ଗାଁ ଲୋକ ଏବେ ରଥଯାତ୍ରା ଏଇଠି ପାଳିବେ। ଆଉ ଆଜିକାଲି ତୁ କ'ଣ କରୁଛୁ? ହଁ, ଆରେ ବଡ଼ ଭାଇ ହିସାବରେ ମୋର କ'ଣ ତୋତେ ଏତିକି ପଚାରିବାର ଅଧିକାର ନାହିଁ? ପ୍ରତିଦିନ ନିଜ ବାପାଙ୍କଠୁ ମାଡ଼ ଗାଳି ଖାଉଥିବା ଜଣେ ବେକାର ଯୁବକ ଆପଣଙ୍କ ପ୍ରଶ୍ନର କ'ଣ ଉତ୍ତର ଦେବ? ଆଚ୍ଛା, ତୁ ଆମ ଗାଁ ଝୁଲଣରେ ଗୀତ ଗାଉଥିଲୁ ଟି, ଏବେ ଗାଉଛୁ ନା ନାହିଁ? ଏବେ ବି ଗାଉଛି। କେଉଁଠି ଶିଖୁଛୁ? 6 ବର୍ଷ ହେଲା ବାପାଙ୍କଠୁ ଲୁଚିକରି ଭୁବନେଶ୍ୱରରେ ରୀତିବଦ୍ଧ ଭାବେ ଗୀତ ଶିଖୁଛି, ପିଲାଙ୍କୁ ଗୀତ ଟ୍ୟୁସନ୍ ବି କରୁଛି। ଏବେ ରେଡ଼ିଓରେ ଗୋଟେ ଗୀତ ରେକର୍ଡ଼ିଂ ହେଇଛି, ଏଇ ରବିବାର ଦିନ ବାଜିବ। ଏ ତୋ ଗୀତ ରେଡ଼ିଓରେ ବାଜିବ? ଏ କ'ଣ ମ, ଆରେ ବା, ତାହେଲେ ଆମେ ବି ଶୁଣିବା। ହଁ ଆଚ୍ଛା, ତୁ ଆମ ଗାଁରେ ଗୋଟେ ଗୀତ ସ୍କୁଲ ଖୋଲିଲୁ, ଆମ ଗାଁ ପିଲା ବି ଗୀତ ଶିଖିବେ। କାହିଁ ଥଟା କରୁଛନ୍ତି, ଗୀତ ସ୍କୁଲ ଖୋଲିବାକୁ ହେଲେ ଜାଗା ଦରକାର, ଇନ୍ଷ୍ଟ୍ରୁମେଣ୍ଟ ଦରକାର, ବହୁତ ପଇସା ବି ଦରକାର। ଏ ତୁ ଏ ମଝିରେ ଗୋଟେ କ'ଣ ମେଣ୍ଟେ ବୋଲି କହିଲୁ, କ'ଣ ସେଇଟା? ଇନ୍ଷ୍ଟ୍ରୁମେଣ୍ଟ। ହଁ କ'ଣ ସେଇଟା? ଗୀତ ଶିଖିବା ଯନ୍ତ୍ର। ଓ ଗୀତ ଶିଖିବା ଯନ୍ତ୍ର। ଆଚ୍ଛା, ମୁଁ ଯଦି ତୋତେ 2 ଲକ୍ଷ ଟଙ୍କା ଦିଏ, ଖାଲି ତୋତେ ନୁହଁ, ମୁଁ ଶୁଣିଛି ତୋର ଆଉ 2 ଜଣ ସାଙ୍ଗ ଅଛନ୍ତି, ପୁରା ଡେଟା ନେଇକରି ଆସୁଛ, ସେମାନେ ଯଦି ମୋ ସହିତ କାମ କରିବେ ତାହେଲେ ତାଙ୍କୁ ବି 2 ଲକ୍ଷ ଟଙ୍କା ଦେବି। 2 ଲକ୍ଷ ଟଙ୍କା ପାଇଁ ଆପଣଙ୍କ ଘରେ
ଦଶ ବର୍ଷ ବେଠି କଟିବାକୁ ପଡ଼ିବ। ସେତେବେଳକୁ ଆମେ ବୁଢ଼ା ହେଇଯାଇଥିବୁ, ଆଉ ସ୍ୱପ୍ନ ଥିବ ଯେ ସତ ହେବ। ତୁ ଜଗା ଭାଇକୁ ଚିହ୍ନି ପାରିବୁନି ରେ, ଚିହ୍ନି ପାରିବୁନି। ଆ ବୋ ହେଇ ଦଶ ବର୍ଷ ନୁହେଁ, ଦଶ ଦିନରେ ମୁଁ ତୁମକୁ 2,00,000 ଲେଖାଏଁ ଦେବି। ଦଶ ଦିନରେ 2,00,000 କ'ଣ ମଣିଷ ମାରିବାକୁ ପଡ଼ିବ? ମଣିଷ ମାରିବା ଆଉ ମରେଇବା ମୋ ଧନ୍ଦା। ଦୟାକରି ଗାଡ଼ି ରଖିବେ। କ'ଣ ହେଲା? ଗାଁରେ ଯାଇ ଲୋକଙ୍କୁ କହିବି ତମେ ଯେଉଁ ଜଗା ଭାଇକି ଠାକୁର ଭାବି ପୂଜା କରୁଛ ସେଇଟା ଗୋଟେ ମଣିଷ ନୁହେଁ, ଖୁନି। ଜଗନ୍ନାଥ ଦାସ ଗୋଟେ ଖୁନି, ଅପରାଧୀ, ତେବେ ବି ଲୋକ ତାକୁ ଦେବତା ବୋଲି ମାନନ୍ତୁ। କାହିଁକି ଜାଣିଛୁ? ଏ ଗାଁରେ ସ୍କୁଲ ନଥିଲା, ସ୍କୁଲ କଲି। ଭୁବନେଶ୍ୱର ଏତେ ପାଖରେ ଥାଇବି ଗାଁକୁ ବିଜୁଳି ଆସୁନଥିଲା। ଶକ୍ତି ମନ୍ତ୍ରୀକୁ ଲାଞ୍ଚ ଦେଇ 10 ଦିନ ଭିତରେ ଗାଁକୁ ବିଜୁଳି ଆଣିଲି। ତା ଛଡ଼ା ନିଜ ହାତରେ କୋଦାଳ ଧରି ଏଠି ମୁଁ ଗାତ ଖୋଳି ବିଜୁଳି ଖୁଣ୍ଟ ପୋତିଛି। ମୁଁ ଖୁନି ହେଇପାରେ, କିନ୍ତୁ ମୁଁ ମୋ ମାଟି ପାଇଁ ଯାହା କରିଛି କେହି କରିନାହାନ୍ତି। ଗାଡ଼ିଟା ଏଠି ରଖିଦିଅନ୍ତୁ, ମୁଁ ଯିବି। ଯିବୁ ତ? ଆଉ କ'ଣ ମୁଁ ତତେ ଜୀବନ ସାରା ଗାଡ଼ିରେ ବସେଇକି ବୁଲାଉଥିବି? ହଁ ଶୁଣ, ଆଦର୍ଶବାଦୀ ନ ହୋଇକି ଟିକେ ଥଣ୍ଡା ମୁଣ୍ଡରେ ଚିନ୍ତା କର। ତମମାନେ ହେଉଛ ମୋ ଗାଁ ପିଲା, ତମମାନଙ୍କୁ ଜାଣିଶୁଣିକି ମୁଁ ନର୍କକୁ ଠେଲି ଦେବିନି। ଆମ ଅଣ୍ଡର ୱାର୍ଲଡ଼ରେ ଗୋଟେ ଗୁଣିଆ ମନ୍ତ୍ର ଅଛି, ଯଦି ଫୋନ୍ କରିବାର 3 ମିନିଟ୍ ଭିତରେ ତୁ ସେ ଘଟଣା ଜାଗାରୁ ବାହାରିଯିବୁ, ତାହେଲେ କେଉଁ ପୋଲିସ କି କାନୁନ ତତେ କେହି ବି ଆଉ ଧରିପାରିବେ। ତା ଛଡ଼ା ମୁଁ ତତେ କଥା ଦେଉଛି, ଏ ଗୋଟେ କାମ ପରେ ତୁ ତୋ ପଇସା ଧରିକି ଧୌଳି ଏକ୍ସପ୍ରେସ୍ରେ ସିଧା ଓଡ଼ିଶା ପଳେଇ ଆସେ, ତାପରେ ତୁ ତୋର ଗୀତ ସ୍କୁଲ କରିବୁ, ଆଉ ତମମାନଙ୍କର ସ୍ୱପ୍ନ ବି ସତ ହେଇଯିବ। ଶୁଣ, ମୁଁ ଗାଁରେ ଆଉ 4-5 ଦିନ ଅଛି, ତମେ ସାଙ୍ଗମାନେ ଟିକେ ଥଣ୍ଡା ମୁଣ୍ଡରେ ଚିନ୍ତା କର, ଆଉ ଯଦି ମନ ପରିବର୍ତ୍ତନ ହୁଏ ତାହେଲେ ଇଏ ଜଗା ଭାଇ ଅଛି। ହଁ ବାଏ। ହଁ ବାଇଆ। ଶୋଳା ଚୋର କ'ଣ କହୁଛି ନା, ମର୍ଡ଼ର କରିବାରେ 3 ମିନିଟ୍ ପରେ ସ୍ପଟ୍ରୁ ବାହାରିଯିବ, ଖେଳଘର କଥା ନା କ'ଣ? 2,00,000 ସାଙ୍ଗ, ତାପରେ ସିଏ ତ କହୁଛି ଆମକୁ ଜେଲ୍ରୁ ବାହାର କରିଦେବ। ଆଚ୍ଛା, ଜଗା ଭାଇର ଗୋଟେ ଗାଁ ପ୍ରତି ବଢ଼ିଆ ମମତା ଅଛି, ଉପର ମହଲରେ ତାର ବଢ଼ିଆ ହାତ। ଏ ମାରାଣ, ମତେ ଲାଗୁଛି ଲଟେରୀ ଆମର ଲାଗଲା କି ଆଉ। ଏଇ ଧଉଳି, ଏ ଯେଉଁ 2,00,000 ମିଳିବ ତା ଦେହରୁ ମତେ କିଛି ଦେବ। ମୁଁ ଯେଉଁ ମଗେଇବି କଟକରୁ ଯେଉଁ ଇଏ ବ୍ୟାଣ୍ଡ ପାର୍ଟି, ଏ ଯେଉଁ ଗୀତରେ ହିଟ୍ ହେଇନେବ କି ଓଡ଼ିଆ ଆଲବମ୍ଟା, ମତେ ହଳଦୀ କରିନେ ତ ଦେହରେ ବଳି ହେବି, ମତେ ମେହେନ୍ଦି କରିଦେ ତ ହାତରେ ଲାଖିଥିବି। କ'ଣ ହେଇଛି ତମମାନଙ୍କର ସବୁ ପାଗଳ ଭଳିଆ କଥାବାର୍ତ୍ତା କରୁଛ? ଆରେ ମର୍ଡ଼ର କରିବା ଆମମାନଙ୍କର କାମ ନୁହଁ, ଆମେ କ୍ରିମିନାଲ୍ ନୁହଁ। ସତରେ ରହି ଆଜି ପର୍ଯ୍ୟନ୍ତ ମୁଁ କ'ଣ ପାଇଛି? କେବଳ ମାଡ଼ ଖାଇଛି, ଗୋଟେ ପାପ ହବ। 2,00,000 ଟଙ୍କା, ତାପରେ ମୁଁ ଦିଲ୍ଲୀ ଯିବି, ଟ୍ୟୁଟୋରିଆଲ୍ କରିବି, ତାପରେ IAS ଅଫିସର ହେବି, ମଜା ମୁଁ ମୋ ଅନୁକୁ ପାଇଯିବି ରେ। ବାସ୍ ଦେଖ, ଫଇସଲା ହେଇଗଲା, ସିଏ ରାଜି ମୁଁ ରାଜି, ଖାଲି ତୁ ହଁ କହିଦେଲେ ଆଗେଇବା ଅନିଲୁ, ନହେଲେ ଯିବାନି ଆଉ କ'ଣ। ଦେଖ ସାଙ୍ଗମାନେ, ତମର ଆଗକୁ ପଛକୁ କେହି ନାହାନ୍ତି, କିନ୍ତୁ ମୋର ଜଣେ ସରଳ ବାପା ଆଉ ସ୍ନେହୀ ମା ଅଛି। ସେମାନେ ଯେତେବେଳେ ଜାଣିବେ ତାଙ୍କ ପୁଅ କ'ଣ କରୁଛି ବୋଲି, ସେମାନେ ଜି ଥାଉ ଥାଉ ବି ମରିଯିବେ। ସ୍ୱପ୍ନ ଦେଖିବାରେ କିଛି ଦୋଷ ନାହିଁ, କିନ୍ତୁ ସ୍ୱପ୍ନକୁ ସାକାର କରିବା ପାଇଁ ମଣିଷ ମାରିବା ନା। ମୁଁ ଚାଲିଲି। ଧଉଳି ବକ୍ଲୁ, ଧଉଳି ବକ୍ଲୁ, ବକ୍ଲୁ ବକ୍ଲୁ। ବିନା ମଉସା ନମସ୍କାର। ଆରେ ଇଏ ନକୁଳ ଭାଇ, ତୁ ଏଠି ବଇଛୁ, ଭଲ ହେଲା, ତୋ ପୁଅ ପରା ଚିଠି ଦେଇଛି, ନେ ତୁ ବସୁନୁ, ରେଡ଼ିଓରେ ପରା ତୋର ପୁଅର ଗୀତ ବାଜିବ, ଆ ବସିବୁ ବା। ଏ ଗୀତ ନା ଘୋଡ଼ା ଡିମ୍ବ, ଏ ଅନା, ଇଏ ଗୀତ ଫିତ ଆମ କାମ ନୁହଁ, ଇଏ ସବୁ ରାଜା ରାଜୁଡ଼ାଙ୍କ କାମ, ଆମେ ଖଟିଲେ ଖାଇବୁ। ଗଲା, ପିଲାଟା ଭାଣ୍ଡ ହେଇଗଲା।
ଟେକ୍ନିସିଆନ୍। କ'ଣ ସେ ରେଡିଓଟା ଧରି ଅଧ ଘଣ୍ଟା ହେଲା ସେନ୍ସ କରୁଛୁ, ଗୋଟେ ସେଣ୍ଟର ଧରେଇ ପାରୁନୁ? ଦେ ଆକାଶବାଣୀ କଟକ, ଆସନ୍ତୁ ଶୁଣିବା ଏ ସପ୍ତାହର ସୁଗମ ସଙ୍ଗୀତ କାର୍ଯ୍ୟକ୍ରମ ସଙ୍ଗୀତ ସୁଧା। ଗୀତ ରଚନା ଓ ସ୍ୱର ସଂଯୋଜନା ତଥା କଣ୍ଠଦାନ ଧଉଳି ଦାସ। ଧୋଇଆ ଆ ବାବା ଆ ଏଠିକି ଆ, ଏକାଠି ବସି ଶୁଣିବା। ଆଲୋ ନା ମ, ଜୀବନରେ ପ୍ରଥମ ଥର ପାଇଁ ମୁଁ ରେଡ଼ିଓରେ ଗୀତ ଗାଉଛି, କାଳେ କେଉଁଠି କ'ଣ ଭୁଲଭାଲ ହେଇଯିବ। ତୋ ସହିତ ବସି ଶୁଣିବାକୁ ମୋତେ ଲାଜ ମାଡ଼ୁଛି। ସ୍ମୃତି ଅଙ୍କା ବଙ୍କା ନଈ ହୋ, ସ୍ମୃତି ଅଙ୍କା ବଙ୍କା ନଈ କେବେ ଖରା କେବେ ପୁଣି ଛାଇ କେବେ ଖରା କେବେ ପୁଣି ଛାଇ ସ୍ମୃତି ଅଙ୍କା ବଙ୍କା ନଈ କେବେ ଖରା କେବେ ଛାଇ ସ୍ମୃତି ଅଙ୍କା ବଙ୍କା ସ୍ମୃତି ଗୋଧୂଳି ବେଳାର ରୁଷା ସୁରୁଜ ସ୍ମୃତି ଉଷା କୋଳରେ କାକରରେ ଭିଜା ଆଲୁଅର ଇନ୍ଦ୍ରଧନୁର ସବୁ ଜିମା ସ୍ମୃତି କାଉଁରୀ ଦେଶର ରାଜ ଜେମା ସ୍ମୃତି ସାଗର ବୁକୁର ମୃତ ସାମୁକା ଅଙ୍କା ବଙ୍କା ନଈ କେବେ ଖରା କେବେ ପୁଣି ଛାଇ ସ୍ମୃତି ଅଙ୍କା ବଙ୍କା ନଈ
ମଣିଷ ଏଘରେ କେମିତି ରହିବ କେଜାଣି? କଣ ଏମାନେ ଆରେ କୋଉଠି ଲୁଚେଛୁ? ଆରେ କଣ ହେଇଛି? କଣ ରହିଛି ମତେ କହୁନା? ଆରେ ଗୁଣମନ୍ତଙ୍କ କଥା ଶୁଣିଲେ ହା କରିକି ରହିଛୁ? କଣ କରିଛୁ? ଗାଁ ଗୁଣ୍ଡା ଚାରିଆଡ଼େ ପାଚିରି ଗଛରେ ନା ଲେଖାଇଛି, କୀର୍ତ୍ତି ଲେଖାଇଛି, ମହାପୁଅ ମିଶିକିରି ଏଠି ଗୋଟେ ପାଲା ଲଗେଇଛନ୍ତି କଣ ନା? ହେ ଆମ ପୁଅ ଗୀତ ଗୀତ ଏଇ ଗୀତ ଏଇ ରେଡିଓ ସବୁ ସାରିଲା, ଭାଙ୍ଗିଦେଲେ ଭାଙ୍ଗିଦେଲେ ସବୁ ଗୋଟେ ପାଲା ଲଗେଇଛନ୍ତି। ବଢ଼ିଆ ଗାଇଲା ଟୋକା, ଜଗା ଭାଇର ମନ ଖୁସି ହେଇଗଲା। ଆରେ ଗାଁ କାହାର କ'ଣ ହେଲା କିରେ କଳାକାର, ବଢ଼ିଆ ଗାଉଛୁ, ଗାଁର ନାଁ ରଖିବୁ। ଆପଣଙ୍କ ସାର୍ଟିଫିକେଟ୍ ମୋର ଦରକାର ନାହିଁ, ମୁଁ ଆଉ ମୋ ସାଙ୍ଗମାନେ କଲିକତା ଯିବାକୁ ରାଜି ଅଛି। ବଢ଼ିଆ, ଆରେ ବଢ଼ିଆ ବଢ଼ିଆ ବଢ଼ିଆ। ଶୁଣୁ, ଟିକେଟ୍ ମିଳିଯିବ, ଠିକ ଗୋଟେ ସପ୍ତାହ ଛାଡ଼ିକି ଧୌଳି ଏକ୍ସପ୍ରେସ୍ ଧରିକି ତମମାନେ କଲିକତା ଆସ, ହେଲା? ଆଚ୍ଛା ଶୁଣୁ, ଆମ ବୁଲୁ ତମମାନେ କଲିକତା ଯିବା ପୂର୍ବରୁ ତମକୁ କିଛି ପଇସା ବି ଦେବ। ହଁ ହା ଯା ଧୌଳି ଏକ୍ସପ୍ରେସ୍। କାଲି ରବିବାର ତ, କାଲି ବି ନାତି ଟକର ଜନ୍ମଦିନ, ପୁଅ ବହୁତ ଦୁଇ ଜଣ ଯାକ ପୋଷ୍ଟିଂ ଖୋର୍ଦ୍ଧାରେ, ଟ୍ରେନ୍ ପାଇଁ ଅପେକ୍ଷା କରିଛି। ହାପି ସନ୍ଡେ ସାର୍, ମୁଁ ଆସୁଛି ସାର୍। ହାପି ସନ୍ଡେ ୟୁ ଫୁଲ। ଆରେ ତମେ କୁଆଡେ ଯାଉଛ? ମୁଁ ବାହାରକୁ ଯାଉଛି ସାର୍। ଏ କଣ ପାଇଁ? ବହୁତ ବଡ କାମ ଅଛି ସାର୍। ବଡ କାମ? ମୋ କଥା ଟିକେ ଶୁଣନ୍ତୁ। ଶଳା ଶଳା, ମତେ କଣ ଓଲେଇ ଚମରି ଗାଈ ଭାବିଛୁ ନା? ମୁଁ ମୂର୍ଖ ଗବ ଗଣ୍ଡ ଶଳା ଶଳା, ପାଣି କହିଲୁରୁ ମୁଁ କଣ କଲିକତା ଆସି ପାଣିରେ ଖେଳ ଦେଖଉଛି? ଦଶ ବାର ଦିନ ଧରି ମୁଁ ପାଣିରେ ବୁଡ଼ିକିରି ଜପ ତପ ମନ୍ତ୍ର ସବୁ କରିବି, ତମେ ଶଳା ଖାଲି ଭୋଗ ଖାଇବ ନୁହ ଭୋଗ। ବାବା ରାଗୁଛନ୍ତି କାହିଁ କହିଲେ? ଓ ଚୁପ ଚୁପ ଚୁପ, ଏ ପାଣିଆ ବାବା ପାଞ୍ଚ କିଲିଆ ଇଲିଶି, ବୁଝିଲୁ? ଇଲିଶି ଇଲିଶି ଗିଳିବୁ ଯଦି କଣ୍ଟା ନା ଭିତରକୁ ଯିବ ନା ବାହାରକୁ ବାହାରିବ, ବୁଝିଲୁ? କଣ ଭେକେଟି ଭାବିଛୁ? ମଝି କଣ୍ଟା କାଢି ଦେଇ ଟପ କିନେ ଗିଳିଦବୁ। ବାବା ଭେକେଟି ନୁହେଁ, ଭେଟି। ଆରେ ଚୁପ।
ଗୋଟେ ଚାଖଣ୍ଡିଆ ବାକ୍ସରେ ଟଙ୍କା ଆଣିକି ଆସିଛି। ବାବା ଆପଣ କ'ଣ ପୁରା ଗରମରୁ ନରମ ହେଇଗଲେ? ପ୍ରକୃତି ବାବା। ବାବା ଏଥର ଗୋଟେ ନୂଆ କାମ ଆସିଛି। କର, ଟିକେ ଅସୁବିଧା ଅଛି। କରିଯାଅ। ଗୋଟେ ସମାଜସେବୀ ଅଛି କୁଜିଟେ, ସିଏ ବାବା ଇଏ କଣ୍ଟା ହେଇକି ନାଗିଯାଇଛି, ଆଉ ଏଥର ଯେଉଁ କଣ୍ଟାଟାକୁ ଯେଉଁମାନେ ବାହାର କରିବେନି ସେଗୁଡ଼ାକ ବି ଏକଦମ ନୂଆ ପିଲା, କାମଟା ଟିକେ ବିଗାଡ଼ି ଯିବାର ଭୟ ରହୁଛି। ବାବା ଆପଣ ଯଦି ଟିକେ ଇଏ ଚକ୍ର ବକ୍ର ପେଶି ଦେବେ। भाई। हाँ बोल पांडे। लौंडे लोग आ गए हैं। हाँ मकरंद के साथ वो लगान जा रहे हैं और वहाँ तो मुन्ना भाई हैं ही। ठीक है ठीक है। चल। वेलकम टू कोलकाता, वेलकम टू द वर्ल्ड ऑफ क्राइम। अरे एटा कौन यार सेड कौन होची? ଓହୋ, ତମେ ସବୁ ଭାବିକିରି ଆଇଥିଲ ଯେ ତମେ କଲିକତା ଆଇଛ ଚିକିଣିଆ ଘରେ ରହିବ? ନାଇଁ, ଏଇଟା ପୁରା ଅଣ୍ଡରୱାର୍ଲ୍ଡ। ଶୁଣୁ, ଏଇଟା ଅଣ୍ଡରୱାର୍ଲ୍ଡରେ ପୁଅ ଏପଟୁ କହ ନା। ହଁ ଏଇଟା ଅଣ୍ଡରୱାର୍ଲ୍ଡ, ଏଇଠିକା ଦୁନିଆଟା କିମ୍ଭୂତ କିମ୍ବାକାର, ବୁଝିଲୁ? ଏନିୱେଜ୍, ମୁଁ ମୁନ୍ନା, ମୁନ୍ନା ଭାଇ MBA, ଜଗା ଭାଇର ସ୍ପେଶାଲ କ୍ରାଇମ୍ କନ୍ସଲ୍ଟାଣ୍ଟ। ହାଏ, ମୁଁ ଧୋଇଆ, ଧଉଳି ଦାସ, PG ଫେଲ୍। ମୁଁ ଆଦର୍ଶ, ଆଦର୍ଶ ପଟ୍ଟନାୟକ, ଭାବି ଆଇଏସ୍ ଅଫିସର। ଗୁଡ୍ ଗୁଡ୍ ଗୁଡ୍। ମୁଁ ପଚା। ଆବେ ଧରୁନୁ, ନେଉନାହାନ୍ତି? ଇଣ୍ଟ୍ରୋଡ୍ୟୁସ୍ କର। ପଚା SAB। ଏଇଟା କ'ଣ? ଶ୍ରୀ ଅକ୍ଷର ବିବର୍ଜିତ। ନା ନା ନା, ମୁଁ ମା କାଳୀ ଚା ଦୋକାନ କରିଛି ନା। ମା ତୋ ମା କାଳୀ, ତାର ଗୋଟେ ଚା ଦୋକାନ। ନା ନା ନା, ଦୁର୍ଗା କାଳୀ ଦୁଇ ଭଉଣୀ, ସେଇ ଠାକୁର। ଜଗା ଭାଇ କାହାନ୍ତି? ଜଗା ଭାଇ, ଜଗା ଭାଇଙ୍କ ପାଖରେ ବିଲକୁଲ ଟାଇମ୍ ନାହିଁ। ଗାଁକୁ ଯାଇକି ବହୁତ ସମୟ ୱେଷ୍ଟ ହେଇଗଲା। ଏବେ 10-15 ଦିନ ବସିକି ସେ ଖାଲି ଇଂଲିଶ ଶିଖିବେ, ଗୋଟେ ମାଷ୍ଟରକୁ ବି ରଖିଛନ୍ତି, ବୁଝିଲ? ମାନେ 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 ତମେ ତ ଆମ ନିଜ ପିଲା, ତମକୁ ସବୁ ଖୋଲିକିରି କହିବାକୁ ପଡ଼ିବ। ଜଗା ଭାଇ ଯାଇଥିଲେ ଗୋଟାଏ ଇଣ୍ଟରନ୍ୟାସନାଲ ଡନ୍ କନଫରେନ୍ସକୁ, ସେଠି ଯାଇ ଜାଣିଲେ ଯେ ଇଣ୍ଟରନ୍ୟାସନାଲ ହେବାକୁ ହେଲେ ଗୋଟାଏ ଇଣ୍ଟରନ୍ୟାସନାଲ ଲାଙ୍ଗୁଏଜ୍ ବି ଜାଣିବାକୁ ପଡ଼ିବ। ତେଣୁ ସେ ଆଜିକାଲି ଇଂଲିଶ ଶିଖୁଛନ୍ତି କାରଣ ସେଇଟା ଇଣ୍ଟରନ୍ୟାସନାଲ ଲାଙ୍ଗୁଏଜ୍, ଆଉ ସେଇଟା ଶିଖିଗଲା ପରେ ଖାଲି ତ ହବ ବହି, ଆଉ ବହିଟା ଏକଦମ ଜଳିବ, ବୁଝିଲ? ଜଗା ଭାଇ ଯୋଉଠି ଚାହିଁବେ ସେଠି ଯାଇକି ଠାଏ ଠାଏ କରିବେ, ଦୁବାଇରେ ଠାଏ, ଅଷ୍ଟ୍ରେଲିଆରେ ଠାଏ, ଜର୍ମାନୀରେ ଠାଏ, ସବୁଆଡ଼େ ଠାଏ ଠାଏ ହବ, ବୁଝିଲ? କଲିକତା ଆଇଛ ନୂଆ ପିଲା, ମସ୍ତି କର, କଲିକତା ଦେଖ, ମଦ ପିଅ, ବାହାରକୁ ଯାଅ, ଯାହା କରିବା କଥା କର, ବୁଝିଲ? ହଁ ହଁ, ସେଇଟା ବି ହବ, ସବୁ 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 କିଛି ହବ, ବୁଝିଲ? ସବୁ କିଛି କର, କିନ୍ତୁ ଗୋଟେ କଥା ବୁଲିବନି, ଏଠିକି ତମେ ପିକନିକ୍ କରିବାକୁ ଆସିନ, ଏଠିକି ମର୍ଡର କରିବାକୁ ଆସିଛ, ସେଇଟା ଯେମିତି ମନେ ରହେ, ହେଲା? ଓକେ, ଚାଲ ଚାଲ, ମୁଁ ଚାଲିଲି, ତମେ ସବୁ ଏଇଠି ଥାଅ। ଏ ମକରନ୍ଦ, ଆରେ ଏରାକେ ଜଳ ଟଲ ଥାଅ। ପିଲାମାନେ, ଏ କରଜ ମୁନ୍ନା ଉପରେ ରହିଲା, ମୁଁ ଶୁଝିବି। ମୁନ୍ନା ଭାଇ, ଏମାନେ ସବୁ କିଏ ହେଇଥିବେ? କିଏ କିଏ ଗୋଟେ ପଠେଇଥିବ ଏମାନଙ୍କୁ ସବୁଦିନ ପାଇଁ ମୋତେ ଏ ଦୁନିଆରୁ ହଟେଇ ଦେବା ପାଇଁ? ଭାଇ, ହ୍ୟାଲୋ, ଏ ସକାଳୁ ସକାଳୁ ପିଲାଗୁଡ଼ାକ କଲିକତା ବୁଲିବାକୁ ବାହାରିଗଲେ ଭାଇ, ବିର୍ଲା ପ୍ଲାନେଟୋରିୟମ ଭାଇ, ରାସ୍ତା କ୍ରସ୍ କରୁଛନ୍ତି ପିଲାଗୁଡ଼ାକ। ଆରେ ଭାଇ, ଏ ଯେଉଁ ଚା ଦୋକାନୀ ଟୋକାଟା ତ କ'ଣ ଏଠି ପହଞ୍ଚିକି ପୁରା ଇଂରେଜ ହେଇଯାଇଛି, ସେଉ ଖାଉଛି ମୁଁ ଭିକ୍ଟୋରିଆ ପାଖରେ। ଭାଇ, ଟ୍ରାମ୍ଟାକୁ ଯେଉଁଠି ନାହିଁ ସେଇଠି ଠିଆ ହେଇକି ଅଟକେଇବାକୁ ଚାହୁଁଛନ୍ତି, ଘର କଥା ତ, ଦୌଡ଼ିଛନ୍ତି ଦୌଡ଼ିଛନ୍ତି।
ଟ୍ରାମ୍ପଟା ଅଟକିଲାନି, ଏରେ ପଡ଼ିଗଲା ପଡ଼ିଗଲା ସେ ଚା ଦୋକାନୀ ଟୋକାଟା, ନା ନା ମରି ତ ଯାଇଥାନ୍ତା କିନ୍ତୁ ଉଠିକି ଦୌଡ଼ିଲାଣି, ଇଏ ବିଲକୁଲ ବଢ଼ିଆ କାମ କରିବେ, ପଡ଼ି ଉଠି ମାରିଦେବେ ଆଉ। ଆଉ ସାଇକେଲ ରିକ୍ସାଟାକୁ କାହିଁ ଛାଡ଼ିବେ, କଲିକତା ହେଇଛନ୍ତି, ମଣିଷ ଟଣା ରିକ୍ସା ଉପରେ ବସିଛନ୍ତି। ଗଙ୍ଗାକୂଳରେ ବିଦ୍ୟାସାଗର ସେତୁ ପାଖରେ ସବୁ କାମ ସାରି ଧର୍ମକର୍ମ କରିବାକୁ ବିର୍ଲା ମନ୍ଦିର ପହଞ୍ଚି ଯାଇଛନ୍ତି। ଆରେ ଧର୍ମ ପରେ ପାରା ଉଡ଼ଉଛନ୍ତି ପିଲାମାନେ ଭାଇ। ହ୍ୟାଲୋ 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 କଣ ହେଲା, ଖାଉନ କାହିଁକି? ସେ ଥିଲାବେଳେ ତ ତାପରେ ସବୁବେଳେ ଗର୍ଗର ହଉଥିଲ, କଲାପରେ କାହିଁକି ଏମିତି ହଉଛ? ଠିକ ସେ ଖାଉନ କି ରାତିରେ ଶୋଉନ, ସାରା ରାତି ଚାହିଁକି ବସୁଛ। ବାପ ବୋଲି କ'ଣ ଛୁଆ ମୁଣ୍ଡ ଟିକେ ସ୍ନେହରେ ହାତ ବୁଲେଇଦେବା ମନା, ଏତେ କରିପାରିଲନି? ଆମ ଓଡ଼ିଆ ଘରର ଭାରସାମ୍ୟ ତ ସେଇ ବାପ ରାଗି ମାସନେ। ସଭିଙ୍କ ଘର ସେମିତି ଚାଲେ, ଖାଲି ମୋ ଘର ଚାଲିଲାନି। ତୁ ଏମିତି ଚାରି ପାଞ୍ଚ ଦିନ ହେଲା ଚୁପଚାପ କ'ଣ ପାଇଁ ରହୁଛୁ? ଦେଖ, ଆମେ ଘର ଛାଡ଼ିକି ତିନି ଜଣ ଆସିଛନ୍ତି ନା, ଗାଁ ଛାଡ଼ିକି ଏତେ ଦୂରରେ ଆମେ ରହିଛନ୍ତି, ନା ଜଗା ଭାଇରେ ଦେଖା ଅଛି, ନା ମୁନା ଭାଇରେ ଦେଖା ଅଛି, ଇଆଡ଼େ ଦେଖିଲା ତୁ ପୁଣି ଚୁପଚାପ। ମୋତେ ବହୁତ ଡର ଲାଗୁଛି, କଲିକତା ଆସିବା ବି ହେଇଗଲା, ବୁଲାବୁଲି ବି ହେଇଗଲା, କିନ୍ତୁ ଯେଉଁ ଅସଲ କାମ ପାଇଁ ଆସିଥିଲେ ନା ସେ କାମ ହେଉଛି, ନା ଜଗା ଭାଇ ଦେଖା ହେଉଛି। ପନ୍ଦର ଦିନ ହେଇଗଲାଣି ସାଙ୍ଗ, ସମସ୍ତଙ୍କ କଥା ଭାରି ମନେ ପଡ଼ୁଛି, ଯେଉଁ ବାପାଙ୍କୁ ପିଏମ୍ କହି ଥଟା କରୁଥିଲି, ଯାହାଙ୍କ ସହିତ କଥା ନ ହେବାର ଜିଦ୍ କରିଥିଲି, ତାଙ୍କ କଥା ସବୁଠୁ ଅଧିକ ମନେ ପଡ଼ୁଛି। ସନ୍ଧ୍ୟା ହେଲା ମାନେ ଏତେ କଥା ମନେ ପଡ଼ୁଛି ଯେ ସନ୍ଧ୍ୟା ହେଲେ ମନେ ପଡ଼େ, ସନ୍ଧ୍ୟା ହେଲେ ମନେ ପଡ଼େ, କେଜାଣି କେତେ କଥା, କେଜାଣି କେତେ କଥା, କେଜାଣି କେତେ କଥା।
ହେଲେ ମନେ ପଡ଼େ, ସନ୍ଧ୍ୟା ହେଲେ ସନ୍ଧ୍ୟା ହେଲେ ସନ୍ଧ୍ୟା ହେଲେ ମନେ ପଡ଼େ। मामला बिल्कुल टाइट हो जाए खाली जाए करी हैला जे से सोला घोसालटा पुलिस प्रोस्टिट्यूशन मागी छी नॉट प्रोस्टिट्यूशन पुलिस प्रोटेक्शन सर इंग्लिश मास्टर हाय पूरा इंग्लिश ता बढ़िया हो छी हां से सोला को सिक्योरिटी दिया छी सिक्योरिटी सर नाही जगा भाई कामटा त मु करबी जेमति हले आ आपन तो जान छथिन मोर मात्र दीटा फार्मूला गोटा हैला लांच नहले सोला लांचना बा तो मुंडटा को मानिया को पड़ जगा भाई ए जो पिला गुड़ा को एथर आछंती सेमानन का आखिरे गोटे वास्तवतार स्वप्न अछि निरीह पिला गुड़ा को जो सब पिला माधव पठाए से पिला ओ ए पिला को भितरे बहुत फरक अछि फरक तो रहिबो कारण ए पिला गुड़ा को जगा निजे सिलेक्ट करिछि कोन किरे मु देखु छी केते दिन हला से पिला गुड़ा को प्रति तोर मोहमाया बढ़ी गलानी आम धंदारे मोहमाया कले टोटाल गलु से पिलागुड़ा शिखाजे खून करवा हूँ गोटे कला कलाकार मनोवृत्ति थिले जणे सेक्सफुली खून कर पिलागुड़ा ट्रेनिंग दि जाऊ पिला माने ए जो बंदूकटा
ସେଟା ଗୋଟେ ବାଦ୍ୟଯନ୍ତ୍ର ଭଳିଆ, କଳାକାରର ମିଜାଜ ନେଇ ତାକୁ ଚଲାଇବାକୁ ପଡ଼େ, ଲକ୍ଷ୍ୟକୁ ଲୟର ସହିତ ସାଧିବାକୁ ପଡ଼େ। ହାରମୋନିୟମ ଉପରେ ଆଙ୍ଗୁଳି ଚଲାଇଲେ ଯେମିତି ସାରେଗାମା ପାଧାନିସା ସବୁ ସାଉଣ୍ଡ ବାହାରେ, ସଙ୍ଗୀତ ବାହାରେ, ସେମିତି ବନ୍ଧୁକଟାକୁ ଠିକ୍ ଭାବରେ ଚଲାଇଲେ ୟା ଭିତରୁ ବି ସଙ୍ଗୀତ ବାହାରେ, ୟାର ଗୁଳିରୁ ଆଉ ଗୁଳି ଖାଇ ମରୁଥିବା ଲୋକ। ତମେ ଜଣେ ସଙ୍ଗୀତଜ୍ଞ, ତେଣୁ ତମକୁ ତମ ଭାଷାରେ ବୁଝାଇଲି, ଏଇଟାକୁ ମୁଁ ଅଲଗା ବୁଝାଇବି। ଶଳା ଖଇଚା ଟୋକାଟ ତ ସଙ୍ଗୀତ ବନ୍ଧୁକ ବାହ, ଟିକେ ଲେଖିଦବା। କ'ଣ ଲେଖିବ କି ତା ଧୀରେ? ଡାଇରୀ, ଡାଇରୀ ଲେଖେ ମୁଁ, ସବୁବେଳେ ଡାଇରୀ ଲେଖେ ଯେତେବେଳେ ମୁଁ ଭାବୁ କହିଯାଏ। ମୁନ୍ନା ଭାଇ, ତମେ ପାଠ ପଢ଼ିଛ, MBA କରିଛ, ତାପରେ ବାଜ୍ୟ କାମ କାହିଁ କରୁଛ? ଏଇଟା ହେଉଛି ଅଣ୍ଡରୱାର୍ଲ୍ଡ। ଏଇ ଅଣ୍ଡରୱାର୍ଲ୍ଡରେ ଲୋକଗୁଡ଼ାକ ବାହାରୁ ଯେମିତିକା ଦେଖାଯାଆନ୍ତି, ଭିତରୁ ସେମିତିକା ନଥାନ୍ତି। ହାଏ ଶଳା ମୁନ୍ନା ଭାଇ, MBAକୁ ଥଟ୍ଟା କରୁଛୁ, ଫୁଟେଇ ଦେବି ଜାଣିଛୁ, ଏଥର ଆମେ ଫୁଟେଇବୁ। ଗୁଡ୍, ତାହେଲେ ଆଉ ଡେରି କାହିଁକି? ଗୋ। ଆରେ ୱେଲକମ୍ ୱେଲକମ୍, ବା ଜଗାଇ ଓଳି ଏଇଠି ବା। ହଁ ଯା ଯା, ହଉ ଗାଁ ପିଲାମାନଙ୍କୁ ଦେଖିକି ଗାଁ ମାଟିର ବାସ୍ନା ଟିକେ ତାଜା ହେଇଗଲା, ଖାଲି ଯା ଆମର ଟିକେ ଦେଖାବାଟା ଡେରି ହେଇଗଲା ନା କ'ଣ? ଆଇ ଆପୋଲୋଗାଇଜ୍। ହଁ ଆପୋଲୋଜାଇଜ୍, ଗାଇଜ୍ ନୁହଁ। ଏ ଇଂଲିଶଟା କିଏ ତିଆରି କରିଥିଲା ବେ? ହଁ କାଲି ସେଟା କ'ଣ ପଢ଼ୁଥିଲୁ? ଡିସ୍ ଗାଇସ୍, ଜଟା ଗ ହେଇଗଲା, ଆଉ ଆଜି ଯେତେବେଳେ ମୁଁ ଆପଲ ଜାଇସ୍ କହିଦେଲି ସେତେବେଳେ ପୁଣି ଜଟା ଗ ହେଇଗଲା। ଶୁଣା, ଯାହାର ଯେତେବେଳେ ଯାହା ମନରେ ଆସିଲା ସିଏ ତା କହିଦେଲା। ହେ ପାଣ୍ଡେ, କାଲକା କିଆ ହୁଆ? ସବକୁ ସେଟ୍ ହେ ଭାଇ, ଫେଟ୍ ଅର୍ ଡେଟ୍? ହଁ ଡେଟ୍। ଏ ଶୁଣା, ଡେଟ୍ଟା ବି ଯିଏ ତିଆରି କରିଛି ସେ ବି ଶୁଣା ଗ୍ରେଟ୍। କାଲି ଏ ଯେଉଁ ସୋସିଆଲ ୱାର୍କର ଘୋଷାଲ, ତା ଝିଅର ଜନ୍ମଦିନ, ହାପି ବାର୍ଥ ଡେ, ଆଉ ତା ନିଜର ହେଉଛି ହାପି ଡେଥ୍ ଡେ। ବୁଝିଲୁ ଧୌଳି, କାଲି ହେଉଛି ତୋ ପାଇଁ ଅଗ୍ନି ପରୀକ୍ଷା। ଏ ପାଣ୍ଡେ, ଏମାନେ ହେଉଛନ୍ତି ମୋ ଗାଁ ପିଲା, ମୋ ଭାଇଠୁ ବି ଅଧିକ, ଏମାନଙ୍କର ଯେମିତି କିଛି ଅସୁବିଧା ନ ହୁଏ। ଆଉ ତମମାନେ ଶୁଣ, କାଲି ଏ କାମଟା ସରିଗଲା ପରେ ତମମାନଙ୍କୁ ସବୁ ସହଜ ଲାଗିବ, ଆଉ ଏତେ ସହଜରେ ଟଙ୍କା ମିଳିଗଲା ପରେ ତମେମାନେ ବି ସହଜ ଉପାୟରେ ଟଙ୍କା ଖୋଜିବ। ହଁ ହେଲେ ଖବରଦାର, ମୁଁ କହିଦେଉଛି ଏଇଟା ହେଉଛି ତମର ପ୍ରଥମ ଆଉ ଶେଷ କାମ, ଆଉ ଏ କାମ ସରିଲା ପରେ ତମମାନଙ୍କୁ ଯେମିତି ମୁଁ ଆଉ ଏଠି କେବେ ବି ଦେଖିବିନି, ଆଉ ଯଦି ଦେଖିବି ତାହେଲେ କାନକୁ ମୁଡ଼ିକି ଚଟକଣି ଟିକେ ମାରିବି ହେଲା। चल गगरी छलकत जाए, पर मैं कहती हूँ मोरी अध खिली जवानी तड़पत जाए। Thank you.
कोना जैसे तपता सोना इसका हर कोना कोना जैसे तपता सोना रसिया के दिल की उमंग में रसिया के दिल की उमंग में नर्म मल मल मीठी चुबन में नर्म मल मल मीठी चुबन में जल गगरी छलकत जाए अद की जवानी तड़पत जाए इसकी अद जल गगरी छलकत जाए अद की जवानी तड़पत जाए इसकी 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 ए जो टोकी नाचला ना सनक सनक दिन जाए रे आ मस्त नाचला हो ए मो छोटो इसरा बड़ो हो गेला बे अबे आखे बे ए ए मने आमे आसु गोटे मर्डर करिया को गोटे काम कर 10टा आमे दे दे मार आमे गोटे 2 लाख ले 20 लाख 20 लाख ना बे तुम बे चुप तुमको देखि के ना मु आज एते इमोशनल हो छि सोला सोला डाइटा थिला आज लिखि तांती सोला डायरेक्टर थिले निश्चिंत लेखि दांती मुन्ना भाई ए को डायरी सोला मु बहुत प्रकार डायरी लिखे जतल मुंड के इमोशनल ले जाए आ बेनो रंग डायरी मु लिखे कला धला सब प्रकार लिखे थोरै कोन कथा कहबे का कहबो नि हावड़ा स्टेशन ने फॉलो मी फॉलो फॉलो वे पे स्टोरी टा ठीक चलबो थोरै हावड़ा स्टेशन को मुंगली को लोक मारिया पाई का बुझला मार साला पर दौड़ ले कारण मो पछरे पुलिस थिला दौड़ दौड़ देखले सोला मो डायरी गुडा कोडी गळी पड़ी छी मो जानि पालिनी किसी दिन पर कोन हेजे संजू बाबा रे गुडे सिनेमा आइला मु संजू बाबा रे फैन मु सेडु सिनेमा टा देखियो को जाकी पहुंची गली पहुंची के सिनेमा टा देखुची देखला को कोन ना कहानी टा मोर मो जगह रे संजू बाबा काले मु गुली मार देबी काले मु स्टे आनी भी फिल्म टा को बंद कर देबी सेई डर रे सोला एमबीए जगह रे एटा को हटे के बी ओ एस को चिपके दे चंती मुन्ना भाई एमबीए जगह रे मुन्ना भाई एमबीबीएस ना रख चंती अबे संजय तरे जो फिल्म ने मुन्ना भाई एमबीबीएस सेई मुन्ना भाई एमबीबीएस सेटा सेटा बुझल ना सेई दिन ठु भाबली आओ बे डायरी लिखबी ने बॉय लिखबी थोरे बॉय लिखबी आ सेटा को ने आसी सेटा कोन गंदी नोबेल प्राइज को ने आसी जदी एमिति न देबे ताल 60 दिन पर हम जगा भाई इंग्लिश सिखि के इंटरनेशनल डॉन हे जो दि जण मिसि के जो फुटे के ने आसी नोबेल प्राइज जी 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 अच्छा मुन्ना भाई तमे लेखा लेखी कला परे तमे ते काम छाड़ दबो तापर तो तमे भाषण दबो टीवी इंटरनेट नहीं नहीं बे नहीं नहीं मुसना जगह भाई की छाड़ देबे हेले जगह भाई कोन मत छाड़िबो कोन हिंदी फिल्म रे कोन दिनी जुल्म की दुनिया का दरवाजा अंदर की तरफ ये लाइन को आसिया परे केही आउ के बे बाहर को जाई परंती नी बे मुन्ना भाई हमे किंतु बाहर की पड़े तमे जा बे सोला तमे जा ए ए जगह आमो गां पिला को छाड़ दबो छाड़ दबो गुड लक टाइम बहुत हलाई संग सोई पड़ो कारण काली मणिस मारिया परे पूर्ण केत दिन जाय नि तो आसीबोनी तार केसी गारंटी नै गुड लक गुड नाइट जगा भाई भलो लोक गुड नाइट गुड नाइट ए बे धौली वाह आस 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 जल्दी आस क्विक आरे आ आ सुनो से पटर जो बा पटर रास्ता ता देखा होची रास्ता से पटर सेठी सेठी डाण पटु गले बुझला गोटा बडो अपार्टमेंट अछ सेठी से सळाटा रहउची सेस कर दबो ताको आज जगा भाई कहे मणी सो देह भितरे सबुठु बदमाश अंग हैला भेजा प्रेम ताकू जदी तमे छिनछत्र कर दे पारिबो ताहेले तमे हबो ए समाजर अर्थ बुझला प्रथमे मनरु दुर्बलता को खोली फिंगी दबो पिस्तल रो लॉक खोलिबो स्लाइड करी गुली लोड करिबो मुहरे जते सबु कणा अछि बंदूक रे बंद करिबो आखि नाक कान पाटी सबु बंद भेजा को पवन जिबा बंद भेजा भाबिबा बंद आखिरे आखि में सेई मारिला लोको गाढ़े चाहिबो जदि 10 सेकंड ता आखिर भय सही गलो ताहले गुली आपे आपे चालिबो तमे अर्जुन हे जिबो हैला ओके चलो गो गो Happy birthday to you.
Happy birthday to you. Happy birthday to D.I.E. too. Happy birthday to you. में बाहर आ गए तुम लोग, जाओ मत, हम तुम्हें घर छोड़ेंगे। हम मरी सवारी ची टेक करी ची काली मुनुआ एमती हजार हजार चुबक माने मरी सवारी में जगा भाई रो गुलाम है में पाठा पढ़े चाकरी नहीं चारी आरे खाली राजनीति ते खाली कौन सरकारी चाकरी त्याग करी दले जीवन रे सबू के चिया ही गला बापा कौन पाई मोगी ट्रेट को बांगी दला कौन पाई मोरे रूट को बांगी दला कौन पाई मोरे सपना सबू बांगी दला अबे मुगोटी है मारी ची अबे कोटी है मारी भी कुटिया मारी बे हळदी करीने तो देह रे बोली हैप्पी मत मेहंदी करीने तो हाथ रे लागी जीपी याहू अरे चंदा बुढ़ा तू मते मालिक गिरी देखैबू अबे चंदा तो दुकान आगरे मु मा काली चा दुकान जो करिचु मा दुर्गा मिष्ठान भंडार मु करबी तापरे मु जुनु को बाहबी ए जुनु आई लव यू मैं आ रहा हूं अबे काई हमते पुछु अबे मते भोक नागले अनैलु पेट मोर खाली हे जाय पाटी मेला जाय मु को करबी चालु हम घर को चालु तू खाइबू चालु आदर्श तू भी चल ना मते भोक नै तम माने जा तण मो घर अळिया हे पड़ुची मु जाउ सफा करबी मु जाउ छरे पचा ए जुनु चल पाटी कम अधिक जल्दी चल राजकुमार आसिले एते दिने के घर मने पड़ेला दस पंदर दिन है कुआड़े जाइथिलु अरे सुन अरे देखिबास कि आसिले तुम गुणमंत पु घर को फेरले पुणी आसीगले बाप अन्न ध्वंस करवा एते दिन है तू कौटिलु ए बुढ़ा बापा माँ कथा तो टिके भी मन पड़लानी मत भूलीगलु भल कलु हेले माटा कथा टिके मन पड़ला ना एठू चली गलु आउ माटा पूरा चुप है गला इच्छा थी भी मुह खोल ना काले मुँह ताकू किसी भल मंद कहीदेवि रात लुचि लुचि मुहरे लुगा दे कांदिला भाविला मु किछि सुनि पारुनि जानि पारुनि सोई पड़ुछि नहीं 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 बाबा ताठू भलो संसार रे तो ते केही पाई परिबेनी
ତୁ ବାପ ହେଲେ ନିଜେ ବୁଝିବୁ। ଆରେ ମୋର କ'ଣ ଅଛି? ତୁ ଘର ଛାଡ଼ି ଚାଲିଗଲେ ମୋ ପାଇଁ ତ ଭାରି ଭଲ। ତୋ ପୋଡ଼ା ମୁହଁଟାକୁ ସବୁଦିନେ ଦେଖନ୍ତେନି, ତୋ ଉପରେ ଦିନ ରାତି ଗର ଗର ହେଇ ମୋ ଭଲ ଦିନ ଗୁଡ଼ାକୁ ମୁଁ ଖରାପ କରନ୍ତିନି। ଆଉ ତୋ କମ୍ପ୍ଲେନ୍ ଶୁଣି ଶୁଣି ମୋ ଦେହର ରକ୍ତଚାପ ବଢ଼ାନ୍ତି। ହେଲେ ତୋ ମାଆକୁ କିଏ ବୁଝେଇବ? ସେ ପରା ତୋ ମା ତତେ ଜନ୍ମ ଦେଇଛି, ଯେତେ ଯାହା ହେଲେ ବି ତା ମନ ତା ପୁଅ ପାଇଁ ଝୁରିବ। ତେଣିକି ତା ପୁଅ ସୁନା ହଉ କି ମାଙ୍କଡ଼ା ପତର। ହଁରେ ଧୋଇଆ, ତୋ ବାପା ଠିକ କହୁଛନ୍ତି, ତୁ ହିରୋ ହେଲେ ସେ ତୋଠୁ ବଡ଼ ହିରୋ, ତୁ ପଳେଇଲେ ତାଙ୍କର କିଛି ଅସୁବିଧା ହବନି, ସେ ତ ଆହୁରି ଉଶ୍ୱାସ ହେଇଯିବେ, ରାତି ସାରା ଖାଲି ଶୋଇପାରିବେନି ଯାହା, ଆଉ ଦିନ ସାରା ଗେର ଗେର ହଉଥିବା ଲୋକଟା ଛୁଆମାନେ ଯେମିତି ପାଟିରେ ଆଙ୍ଗୁଳି ଦେଇ ଚୁପ୍ ହେଇ ବସନ୍ତି ସେମିତି ଚୁପ୍ ହେଇ ବସିଥିବେ। ଆଉ ତ ଭଙ୍ଗା ଗେଟରଟାକୁ ବେହେଲା କହି ସକାଳୁ ସଜ ଯାକେ ସଜଉଥିବେ, ମୁଁ ତ ରାତି ସାରା ସକଉଥିଲି। ତୋ ବାପାଙ୍କୁ ପଚାରିଲୁ? ସେ ରାତି ସାରା ଯାଇକି କ'ଣ କରୁଥିଲେ ପଚାର ତାଙ୍କୁ। ବାପା ବୋଲି କାହିଁ କହିଲୁ? କହୁନୁ ପିଏମ୍। ଆରେ ଭୁଲ ଭୁଲ ମାଗିଦେଲେ ତ ସାତ କୋଣ ମାଫ, କେତେ ଥର ତୁ ଆଉ ଭୁଲ ମାଗିବୁ କେ ଜାଣେ? ଭୁଲର ତ ତୁ ଗୋଟେ କୋଲ୍ଡ ଷ୍ଟୋରେଜ। ଦିଅ ଦିଅ, ଗୁଣମନ୍ତକୁ ଖାଇବାକୁ ଦିଅ, ମୁଁ ଯାଏ। ବାକି ଚିଠି ତକ ବାଣ୍ଟି ଦେଇକି ଆସିଲେ ସନ୍ଧ୍ୟାରେ ତୋ ସାଙ୍ଗରେ କଥାବାର୍ତ୍ତା। ଉଠ ତମେ ଚାଲିଗଲା ପରେ ବହୁତ ଏକୁଟିଆ ଲାଗୁଥାଏ। ଆଳତୀ ଦେଖି ରାମ ମନ୍ଦିରରୁ ଘରକୁ ଫେରିଲି, ଆଉ ଆସି ଦେଖିଲି ଶଳା ତୋରି କଥାରେ ପଡ଼ି ନକଲି ଗୁଳି ଖାଇ ଡାକ୍ତରଖାନାରେ ଯୋଉ ଯାତ୍ରା ହେଲା ସେଥିରେ ସେ ଟୋକାର ଛୁଟି ହେଇଗଲା, ଆଉ ମୋ ଭଉଣୀ ବି ବଞ୍ଚିଗଲା। ଭାଇ ଆପଣ ଏମିତି କରିବେ ବୋଲି ମୁଁ କେବେ ବି ଭାବିନଥିଲି। ମୋ ଜୀବନ ଥିବା ପର୍ଯ୍ୟନ୍ତ ମୁଁ ଆପଣ ସାଙ୍ଗେ କେବେ ବି କଥା ହେବିନି। ଶୁଣିଲୁ ବାପା କ'ଣ କହିଲା? ତୋରି ପାଇଁ ଆମ ଭାଇ ଭଉଣୀ ଭିତରେ ଅଶାନ୍ତି, ଶଳା ଘର ଭଙ୍ଗା କୋଉଠିକାର, ରାଜନୀତିଜ୍ଞ ହବ, ପ୍ରାଇମ ମିନିଷ୍ଟର ହବ। ଆଜି ଶଳା ମୁଁ ତତେ ନା ଲାତେରେ ମାରିବି ନା ଭାତରେ ମାରିବି, ଆଜି ମୁଁ ତତେ ହାତରେ ମାରିବି କୁଟୁକୁଟରେ ମାରିବି। ଆପଣ ମତେ ବିଷ ଦେଇଦିଅନ୍ତୁ, ହାତରେ ମାରନ୍ତୁନି। ଏବେ ସବୁଦିନ ଭାଇର ନୂଆ ନୂଆ କଥା। ତିନି ଦିନ ତଳେ ରାତିରେ ଭାଇ ଘରକୁ ଫେରି ମୋ ପାଖକୁ ଆସିଲା। ସେଦିନ ଭାଇ ବହୁତ ପିଇଥାଏ, କହିଲା ସେ କାହାକୁ କଥା ଦେଇସାରିଛି। ସଞ୍ଜୟ ଭଲ ପିଲା, ଏନ୍ଆର୍ଆଇ ଆମେରିକାରେ ସଟା, ତା ବାପାକୁ ମୁଁ ଜବାବ ଦେଇସାରିଛି, ମୁଁ ତତେ ଦୁନିଆର ସବୁ ଖୁସି ଦେବାକୁ ଚାହେଁ। ଆଇଏଏସ୍ ନହେଲା ନାହିଁ, ତମେ କିନ୍ତୁ ଫେରି ଆସ ମୋ ପାଖକୁ ପ୍ଲିଜ। ଲଭ୍ ଅନୁ।
ହେଇଟି ଅନେଇଲ। ତମର କିଛି ମନେ ଅଛି? କୋଉ କଥା? ତମେ ମତେ ବାହା ହେଇଥିଲ? ମନେ ଅଛି। ତାହେଲେ ମତେ ଏତେ ଦିନ ହେଲେ ଏକୁଟିଆ ଛାଡ଼ି କୁଆଡ଼େ ପଳେଇ ଯାଇଥିଲ? ହେଇଟି ଅନେଇଲ, ମୋ କଥା ଟିକେ ମନେ ପଡ଼ିଲାନି, ଆଉ ବାପା ମାଙ୍କ କଥା ବି ମନେ ପଡ଼ିଲାନି। କ'ଣ କରିବି କହିଲ, ପରିସ୍ଥିତି ଏମିତି ହେଇଗଲା। ବାପା ରାଗିକି ରେଡ଼ିଓଟା ଭାଙ୍ଗିଦେଲେ, ମୁଁ ରାଗିକି ଘରୁ ପଳେଇଲି। ତମେ ଯାଇଥିଲ କୋଉଠିକି? ନର୍କକୁ। ମାନେ? ତିଳ, ମୁଁ ଯଦି ତୋ ଆଗରେ ପୁଳାଏ ପଇସା ରଖିଦେବି ତତେ କେମିତି ଲାଗିବ? ହେଇଟି ଅନେଇଲ, ତମେ କ'ଣ କୋଉଠୁ ଯାଦୁ ଫାଦୁ ଶିଖିକି ଆସିଛ ନା କ'ଣ? ପଇସା କାହାକୁ ଭଲ ନ ଲାଗେ, ହେଲେ ସେ ପଇସାରେ ପାପ ନଥିଲେ ହେଲା। ଆଚ୍ଛା କହିଲ, ତମେ କୁଆଡ଼େ ଯାଇଥିଲ? ମୁଁ କଲିକତା ଯାଇଥିଲି ଗୋଟେ ଅଡିସନ୍ ଦେବା, ମୋର ସିଲେକ୍ସନ୍ ବି ହେଇଗଲା। ମୋର ଆଲବମ୍ ହବ, 2,00,000 ମତେ ମିଳିବ। ନା, ମୋର କାହିଁକି ତମ କଥା ମନକୁ ପାଉନି? ତମର ତ ଏଇ ସନ୍ଦେହ କରିବା ଗୁଣ ଗୁଡ଼ା ଜମା ଗଲାନି। ଆଉ ହେଇଟି କ'ଣ କହିଲ? ଆଜି ମୁଁ ବାହାହେବି। ଆଜି ତୁ ବାହାହେବୁ? ଆଲୋ, ମୁଁ ତ ବାହାଘର ପାଇଁ ପ୍ରସ୍ତୁତ ହେଇନି, ଆଉ ତୁ ମତେ ବାହାହେବୁ କ'ଣ? ଶୁଣ, କୋଲକାତାରୁ ଆସିଲି, 1,00,000 ପକେଟ ଭିତରେ ଅଛି। ଆଗେ ଗୋଟେ ଦୋକାନ କରିବି, ଜଳଖିଆ ଦୋକାନ, ତା ନାଁ ଦିଆହବ ମା ଦୁର୍ଗା ସୁଇଟ୍ ଷ୍ଟଲ୍। ତାପରେ ଯାଇକି ବାହାଘର କଥା। ଶୁଣ, ବାହାଘର ଯା କିଛି ହଉ ନ ହଉ, କିନ୍ତୁ ବ୍ୟାଣ୍ଡ ପାର୍ଟି ଆସିବ, ନାଚିବ। ଏଇ ଯେଉଁ ଗୀତଟା ଆମର ହେଇନି ଆଲବମ୍ ଗୀତଟା, ତୋ ତୋ ହଳଦୀ ରଙ୍ଗ କରି ଚଟେଇ ଦେଲୁ ମତେ, ସେଇଥିରେ ଯେଉଁ ଗୀତଟା ନାହିଁ, ଆରେ ଆରେ ଆ, ସବୁବେଳେ ଥଟାତମ୍ ସେଗୁଡ଼ା ମତେ ଭଲ ଲାଗେନି। ଆଜି ମୋର ବାହାଘର ହବ। ଆଜି ତୋର ବାହାଘର ହବ? କା ସାଙ୍ଗରେ? ତୋ ମାଲିକ ସାଙ୍ଗରେ। ସେ ବୁଢ଼ାର ତୁ ବାହା? ତୋ ମାଲିକ ମୋ ବାହାଘରର ସବୁ ଖର୍ଚ୍ଚ ସହ ଆହୁରି 50,000 ମୋ ବାପାକୁ ଦେଉଛି, ଆଉ ସେଇ ଟଙ୍କା ପାଇ ମୋ ପରିବାରର ଲୋକମାନେ ବହୁତ ଖୁସି, ଏତେ ଖୁସି ଯେ ମୁଁ ତାଙ୍କ ମନ ଭାଙ୍ଗି ପାରିବିନି। ପରିବାର ଲୋକଙ୍କ ମନ ଭାଙ୍ଗି ପାରିବୁନି, କିନ୍ତୁ ମୋ ମନ ଭାଙ୍ଗିଦେବୁ। ତୁ ପରା ମୋତେ ଭଲ ପାଉ? ମୁଁ ସେ କଥା ଜାଣିନି। କିନ୍ତୁ କିନ୍ତୁ ମୁଁ ତ ତତେ ବହୁତ ଭଲ ପାଏ, ସେଇଟା ତୁ ଜାଣିଥିବୁ। ମୁଁ କେମିତି ଜାଣିବି, ତୋ କଥା ତୁ ଜାଣିଥିବୁ ନା? ଝୁନୁର ବାହାଘର ଆଜି ହିଁ ହବ, ଆଉ ତୋ ସହିତ ହିଁ ହବ। ଆଦର୍ଶ, ତୁ ପଚାକୁ ସମ୍ଭାଳ, ମୁଁ ଝୁନୁକୁ ଯାଇ ତା ଘରୁ ଉଠେଇକି ଆଣୁଛି, ତାପରେ କଟକ ଯାଇ କୋର୍ଟରେ ବାହାଘରଟା କରିଦେବା। ନା, ମୁଁ ପରା ତାକୁ ଭଲ ପାଏ, ତା ରାସ୍ତାରେ ମୁଁ ଜଣେ କଣ୍ଟା ରହିପାରିବିନି। ଭାଇ, 3 ମାଙ୍କର ଯାକ କୁଆଡ଼େ ଯାଇଥିଲ ଭାଇ? ମାମୁଁ ଘରକୁ। ପଚା, ତତେ ଏଇଟା ବହୁତ ବାଡ଼ାଏ ନା? ମୋ ଜୀବନ ଆଉ କିଛି ନାହିଁ, ତାକୁ ମାରେ ଶଳାକୁ ବାଡ଼େଇବି। ଆମ ବାପା ମା ମତେ ଅଳିଆ କଥାରେ ପକେଇଥିଲ ବୋଲି ତୁ ମତେ ମାରିବୁ? ଓ ଶଳା ଶଳା, ମୁଁ ମଣିଷ ବେ
আরে এমতি কাই কহুছু এইটা পা জীবন নিজকে সম্ভালায় নিজকে সম্ভাল সম্ভালি নেলি আজ মো ঝুনুর বাহাঘর আরে মু বর নহলে কোন হলা মু বর যাচ্ছি কি নাচিবি মাঙ্কড় ভালিয়া নাচিবি হেইরে কলু সে ব্যান্ড পার্টি বালাম কইবু তো হলদি রঙ চটাই দে যে অ্যালবামটা সেই অ্যালবামের হিট গীতটা মতে হলদি করি নে সেই গীত লগু বাজাইবে আদর্শ যা তু গীতটা বন্ধ তু কুয়ে যাচ্ছু কে মু কুছে গীত এটি বাজুথ আমি সমস্ত নাচবা বিনা কনিয়া হেই যে বসে
जाति है जा मो कन्या है जा अब जाति है जा मो कन्या है जा मु तो बरो है जीबी তমে তিনটা কোণে গাঁরে গুন্ডা সাজ মাল বি টিকে হয়েছি নাই কাই তম গাঁরে বর যাত্রী মানে কোণ লেম্বু পানি পিকি আসন্তি আবে চুপ শালা দেখুছ তো জিভটা কোণ সাই সাই চলছবে দেখুন স্যার আপনকু সবুদিন কি অপমান করন্তা বিনা কারণে মাড় মারতে আপন কন করতে এ ধপাবাজ লোকটাকে বাড়াই যদি আমি ভুল করছু তাহলে দীর্ঘ 20 বর্ষ কাল পচাকে বাড়াই এ ভুল নো পাপ করিছি তাহলে আমুকু খালি আরেস্ট করবে কো কানুন নে লেখা আছে সাবাস তুমি সলা তিনটা মাঙ্কড় পুলিশ বালাকু বি আইন পড়াইব হাজত ভিতরে ঠুঁকি দাও সেইটি পুরা আইন বইটা পড়াই দেব এবে সমিতি অনুজু কোন ভাই পকাও এ হানক পকা এইটা বড়িয়া আলা আরে যা তাঁকু কইব আউ থরে গীতটাকু রিপিট বলিবে এ ঝিয়া ও দুঃখীরাম সাই আউ কান্দনি মু কান্দুছি এইথি পাই যে মো চৌদ পুরুষের কেই কেবে থানা হাজত দেখি নথিলে বাবু মু উপরকু যাইকি মো বড় বড়ঙ্কু কোন কইবি কইবি যে তোমরি রক্ত এটি থানারে আউ বাবু তোম গোড় ধরিকি মুঝু এটি দেহা আছি কাইকি জানছ বাবু বাবু যদি পারিব এটাকে গুলি করিকি মারি দিয়ে মারি দিও করো মারি দেবে বাবু আবে তো বাপা ঠিক কইলাবে তোতে গুলি করে দিলে কাম সরন্তা কিন্তু তত্তে গুলি করে দিলে একা থরেকা কাম সরিব তু বঞ্চি রহি বুঝিবা দরকার তু ডন নুহ তু সুপারি কিলর কি গুন্ডা নুহ এই হাতে তো সমস্ত বাড়াউছু না এই হাতকে বাড়াইকি ভাঙ্গি দেলে তাপরে কেমন দাদাগিরি করবু মু দেখিবি শোনা দাদাগিরি দেখুছু নাই দাদাগিরি দাদাগিরি দেখু হ্যাঁ ইন্সপেক্টর আরে জগা ভাই হ্যাঁ জগা ভাই বহুত মশা পুষিকি রখিছু এ থানারে হ্যাঁ মালকানগিরি যাবু কন আজ্ঞা আজ্ঞা টি আউ ঠিয়াই রইলু কন যা তুমি ভুল মাগাও ছাড়ে মু ভুল মাগিবে কাই ভুল মাগিবুনি আগা এ ইউনিফর্মটা খোল দে ঠিক আছে থাও থাও এ দৌড়ি আরে মাংস টিকে খা খাসিটা পরা লহুণী ভলিয়া ইংরেজিরে বটর ভলিয়া পাটিরে মিলেই যিব আরে দে তাকু হাউ দিও তা কাটা হইছু দবে কি খাইবু না এই মানিবি জগাই আপন হঠাৎ কলিকতারু চালি আসিলে আপন তো তিন চারি বর্ষের থরে আসন জগা যেমিতি আসিকি মতে স্বপ্নরে কহিলা জগা তো গাঁ মন্দির ততে লাগিলা রে বাস তাপরে উড়াজাহাজ ধইলি সিধা আসিকি ভুবনেশ্বরে ওহ্লাইলি ভুবনেশ্বরু গাঁকু গাঁরে আসিকি শুনিলি পুলিশ তোমানকু ধরি নেইছি তাপরে সিধা চাললি থানাকু আপরে আমি সবু এইটি বসিছে আউ পয়সা কাই পয়সা সবু নেইযিবা না কোন তোমানে মতে এতে ছোট লোক ভাবিল কি রে সে পয়সা তো তুমি অর্জিছ তোমানে জানিন পয়সার পর লাগি থাকে সেইথিপাই পচার দেলি সে পয়সা তুমি ইয়াড়ে সিয়াড়ে কুয়াড়ে খরচ করন তো হঠাৎ আম পাখে এত গুড়ে পয়সা কুয়াড়ু আসিলা লোকমানে সন্দেহ করিবে তেণু ভাবিছু সবু কাম ধীরে ধীরে করিব তাহলে পরদিন কলিকতা চাল কলিকতা মু জানে পরা মনরান সে যে মিস মুম্বাই আসিনা সে মতো পুরা ডেলি ঝুড়ুব তা ছোট জিনিসটা পুরা বড় হু নথব আবে তো দিনটা ঢক ঢক হু নথি হবে আউ জনকু মারিয়া খব আপন তো কইতিলে জনকু মারিয়া পড়িব তারপর আমি ফ্রি
କଲିକତାରେ ସେମାନେ ଆମକୁ ଦେଖିଲେ ମାରିଦେବେ, କିନ୍ତୁ ବର୍ତ୍ତମାନ କହୁଛନ୍ତି ଆଉ ଜଣଙ୍କୁ ମାରିବାକୁ ପଡ଼ିବ ବୋଲି। ଏ ଶଳା ଜଗ ଭୈଟା ହଉଛି ଏକ ନମ୍ବର ହରମଜାଦା। ଏଥର କିନ୍ତୁ 4,40,000 ଦେବି, ପରଦିନ ଧୌଳି ଏକ୍ସପ୍ରେସ୍ କରି ପଳେଇ ଆସ। ଫାଷ୍ଟ କ୍ଲାସ୍ ଟିକେଟ୍ କରିଛି, ଧଡ଼ିକିନା ଯିବ ଫଟିକିନା ଚାଲି ଆସିବ। କ'ଣ କହୁଛ? ଯିବୁନି, ଏବେ ଆମେ ଜମା ଯିବୁନି। ଥରେ ଗୋଟେ ପରିସ୍ଥିତିରେ ପଡ଼ି ଯାଇଥିଲୁ, ଏବେ ଆଉ ଯିବୁନି। ତାହେଲେ ମୁଁ ଦୟାକରି ପୋଲିସକୁ କହିବି ଯେ ତମମାନେ ସେ କଣ୍ଟ୍ରାକ୍ଟରକୁ ମାରିଛ। ଆମେ ବି ପୋଲିସକୁ କହିଦେବୁ। ଆରେ ବୋକା, ପୋଲିସ ଆମର, ଜନତା ଆମର, ଦେଶ ବି ଆମର, ଆଉ ଏ ସରକାର ବି ଆମର, ଆମେ କହିବୁ ନା। ମୁଁ ଯାହା କହୁଛି ମୋ କଥା ମାନ, ପରଦିନ ରେଡ଼ି ହେଇକି ଚାଲ, ନହେଲେ ଖାଲିଟାରେ ମୋତେ କଲିକତା ଯିବାକୁ ପଡ଼ିବ, ସେଇଠୁ ପୁଣି ଥାନାକୁ ଯିବାକୁ ପଡ଼ିବ, ଥାନାରେ ପୁଣି ମୋତେ କହିବାକୁ ପଡ଼ିବ ଏ ଛେଲେ ଗୁଲର ଉପରେ ଆମର ଭରସା ଉଠେ ଗାଛେ। ତାପରେ ଏ ପୋଲିସକୁ ବି କଷ୍ଟ କରିବାକୁ ପଡ଼ିବ, ତମ ଘରେ ପଶିବ, ତମକୁ ବାଡ଼େଇବ, ତାପରେ ଭିତରେ ପୁରେଇବ, ତାପରେ ମୁଁ ଭଗବାନଙ୍କୁ ଡାକିବି ଜଗା, ଏ ଛୋଟିଆ ଛୋଟିଆ ଦୁଃଖୀ ଆତ୍ମା ଗୁଡ଼ାକୁ ଶାନ୍ତିରେ ରଖ। ଡ୍ରାଇଭରକୁ କହୁଛି ଘରେ ନେଇ ଛାଡ଼ି ଦେଇ ଆସିବ। ନା ଥାଉ, ଭାସି କଥା ଶୁଣିକି ମୋତେ ବହୁତ ଡର ଲାଗୁଛି। ମୋ ବୋଲ, ମୋ ବୋଉ ମୋତେ ଭାସି ଦେଲାବେଳେ ମୋ ବେକଟା ନମ୍ବା ହେଇଯିବ। ଜୀବନ ଗଲା, ସ୍ୱପ୍ନ ବି ଗଲା। ଆମ ଭାଗ୍ୟରେ ଲେଖା ହେଇଛି ପୋଲିସ ଏନକାଉଣ୍ଟରରେ ମରିବା ପାଇଁ। ଏଆଇଏସ୍ ଅଫିସର ଗଲା ଆଉ ଅନୁ ବି ଗଲା। ଆଜି ବାପା ଯାହା କହିଲେ ତାପରେ ଘରକୁ ଯିବାଟା ଉଚିତ ନୁହଁ। କିଛି ଦିନ ଭୁବନେଶ୍ୱରରେ ରହି ତାପରେ କଲିକତା ପଳେଇବା ମରିବାକୁ। সবাই এসে গেলে ভালো। মানিক, আমার নামটা মানিক দা আছে। তোমরা এখানে বিশ্রাম করো, পাঁচ দিন পরে এই মার্ডারটা হবে। আর পাঁচ দিন পর আমি এখানে আসব, তোমাদের নিয়ে যাব। আর তোমরা তো জানো এই কাজটা কিরকম হবে। এবার খুনের ଆମି ଫୋନ କରବୋ ଲେନ।
ଜଗାଇ ନମସ୍କାର। ଜଗାଇ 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 ଢେଙ୍କାନାଳ ଯେଉଁ ପିଲା ମଗାଇଥିଲି ସେ ପିଲା ଗୁଡ଼ାକ ବ୍ୟସ୍ତ ହେଲେଣି, କେବେ କଲିକତା ପଠେଇବି। ହ୍ୟାଲୋ ଜଗାଇ, ହଁ କଟିଗଲା ଜଗାଇ। ମୋର ବର ଗୋଟେ ଯେଉଁ ବିକ୍ରି କରିଦେଇଥିଲ, ଲୋକେ କହୁଛନ୍ତି ସେଇଟା ଗୋଟେ 20 ଟଙ୍କାରେ ବିକ୍ରି ହେଇଥିଲା, ମୋତେ କମ୍ ପଇସା ଦେଇ ଠକିଥିଲ କି? ଜଗାଇ ଶୁଣ ଶୁଣ, କାଲି ଗୋଟେ ଲୋକ ମୋତେ ମାରିବାକୁ ଆସିଥିଲା, ତମେ ଥାଉ ଥାଉ ମୋତେ କିଏ ମାରିବ, ମୁଁ ମରିବିନି ମ, ତମେ ଥାଉ ଥାଉ ମୋର କାହାକୁ ଡର। ଗଲା ଏ ଶଳା ଜଗାଟା ବଡ଼ ବାଜେ ଲୋକ। କୁକୁର ଭୁକୁଛି, ଡଗ୍ ଇଜ୍ ବାର୍କିଂ। କୁକୁର ଭୁକୁଥିଲା, ଡଗ୍ ୱାଜ୍ ବାର୍କିଂ। କୁକୁର ଭୁକିବ, ଡଗ୍ ୱିଲ୍ ବାର୍କ। ଆରେ ଆଇଜି ସାହେବ, ୱେଲକମ୍ ସାର୍, ୱେଲକମ୍ ସାର୍, ୱେନ୍ ଡିଡ୍ ୟୁ କମ୍ ସାର୍। କ'ଣ ଭାରି ଜୋରରେ ଇଂରାଜୀ ଶିକ୍ଷା ଚାଲିଛି? ରନିଂ ଭେରି ଫାଷ୍ଟ, ବୁଝିଲେ? ଏ ଆପଣଙ୍କ ଭଳିଆ ଓଡ଼ିଆଙ୍କୁ କଲିକତାରେ ଦେଖିଦେଲେ ଏ ଆଖିକୁ ଅମୃତ ମିଳିଯାଏ। ହଁ ଶୁଣ, ଉପମୁଖ୍ୟମନ୍ତ୍ରୀ ପରଦିନ ମେଦିନୀପୁର ପାଖ ପାଲିଗାଁକୁ ଆସୁଛନ୍ତି। ବୁଢ଼ା ଏତେ ବଡ଼ ଲୋକ ହେଲାଣି, ଏ ଯାଏ ବି ନିଜ ମାଟିକୁ ଭୁଲିନି। ଅବକାଶ ପାଇଲା ମାତ୍ରେ ପାଲିଗାଁ, ଉପମୁଖ୍ୟମନ୍ତ୍ରୀ ମାତ୍ର ଗୋଟିଏ ରାତି ପାଇଁ ସେଇଠି ହିଁ ରହିବେ। ମୁଖ୍ୟମନ୍ତ୍ରୀଙ୍କ ଖାସ୍ ଅର୍ଡ଼ର, ସେଇଦିନ ହିଁ ତାଙ୍କୁ ସେଇଠି ଶେଷ କରିଦେବାକୁ ପଡ଼ିବ। ଯଦି ପରଦିନ ସେ କାମ ନ ହୁଏ ତେବେ କ'ଣ ଗୋଟେ ଏପଟ ସେପଟ କରି ମୋ ଚାକିରି ତ ନେଇଯିବେ, ତାପରେ ତମ ବେପାର ବି ବନ୍ଦ ହେଇଯିବ। ଜାନ ଲଗେଇଦେବି ସାର। ହେଲେ ସାର୍, ମୁଁ ଗୋଟେ କଥା ବୁଝିପାରୁନି, ଇଏ ମୁଖ୍ୟମନ୍ତ୍ରୀ ଆଉ ଉପମୁଖ୍ୟମନ୍ତ୍ରୀ ଇଏ ତ ଗୋଟେ ପାର୍ଟିର ଲୋକ, ତାହେଲେ ଇଏ ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀଙ୍କୁ କାହିଁ ମରେଇବାକୁ ଚାହୁଁଛନ୍ତି? ଭେରି ସିମ୍ପଲ, ରଣପୁର ଯେଉଁ ଡ୍ୟାମ୍ ହେଉଛି, ମୁଖ୍ୟମନ୍ତ୍ରୀ ଗୋଟେ ବିଦେଶୀ କମ୍ପାନୀ ହାତରେ କଣ୍ଟାକ୍ଟ ଦେଇଛନ୍ତି, ଆଉ ସେଇଥିରୁ କୋଟି କୋଟି ଟଙ୍କା ଲାଞ୍ଚ ଖାଉଛନ୍ତି, ସେଇଥିପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଥମରୁ ବିଦ୍ରୋହ କରି ଆସୁଛନ୍ତି। ଆଉ ମୁଁ ସହ ଗୋଟେ ଉଚ୍ଚପଦସ୍ଥ ପୋଲିସ ଅଫିସର ହେଇ ମୁଖ୍ୟମନ୍ତ୍ରୀ ଭଳିଆ ଗୋଟେ ଚୋର ବୁଦ୍ଧିରେ ପଡ଼ି ଗୋଟେ ଭଲ ମଣିଷକୁ ମାରିବା ପାଇଁ ଷଡ଼ଯନ୍ତ୍ର କରୁଛି, ନଷ୍ଟି ପଲିଟିକ୍ସ। ସାର୍ ଆପଣଙ୍କୁ କିନ୍ତୁ ମୋର ଗୋଟେ ଅନୁରୋଧ, ସେ ଟୋକା ତିନିଟା ଉପମୁଖ୍ୟମନ୍ତ୍ରୀଙ୍କୁ ମାରିଲା ପରେ ଆପଣଙ୍କ ପୋଲିସ ଯେମିତି ସେ ସ୍ପଟ ଉପରେ ସେ ଟୋକା ତିନିଟାକୁ ଖତମ କରିଦେବ, ସେ ଯେଉଁ ଧୂଳି କହି ଟୋକାଟା ନାହିଁ କି, ସେ ଶଳାଟା ଉପରେ ମୋର ଆଦୌ ଭରସା ନାହିଁ। ତମ ଅପେକ୍ଷା ଅଧିକ ଚିନ୍ତା ହେଉଛି ଆମର, ଯଦି ଉପମୁଖ୍ୟମନ୍ତ୍ରୀ ମାରି ଅପରାଧୀମାନେ ଖସି ପଳେଇ ଯାଆନ୍ତି ତାହେଲେ ସରକାର ଓଲଟି ଯିବ, ତାପରେ ସେ ତିନିଜଣଙ୍କୁ ନିଶ୍ଚୟ ମାରିବାକୁ ପଡ଼ିବ, ତାପରେ ଗୋଟେ ଗପ ତିଆରି କରି ଯୋଡ଼ିବାକୁ ପଡ଼ିବ, ବାସ୍। ତାପରେ ହେବ ତଦନ୍ତ ଏବଂ ତଦନ୍ତ ପୁଣି ତଦନ୍ତ। ଆଜ୍ଞା। ଓ ମାଇ ଗଡ୍, ଜଗବାବୁ ମୁଁ ଆସୁଛି। ହଁ ଛେଳିଗୁଲା ଏସେ କିଛି ଦାଦା, ମୁନାକୁ ଖୋଜିଥିବେ ନିଶ୍ଚୟ। ଆପଣ କିରକମ ଜାଣିଲେ? ଆରେ ଆମି ଜାଣିବ ନା ତ କିଏ ଜାଣିବେ, ହଁ ମୁନାଟା ସେ ପିଲାଗୁଡ଼ାଙ୍କ ସାଙ୍ଗରେ ଟିକେ ବେଶୀ ମିଶି ଯାଇଥିଲା, ଆଉ ଆମର ଏ ଧନ୍ଦାରେ ବନ୍ଧୁ ପ୍ରୀତିଟା ଭାରି ଡେଞ୍ଜାରିୟସ୍। ଡେଞ୍ଜରସ୍ ସାର୍? ହଁ ସେଇ ରସ, ସେଇଥିପାଇଁ ତ ମୁଁ ତାକୁ କାଠମାଣ୍ଡୁ ପଠେଇ ଦେଇଛି। ଶଳା ମୋତେ ଗୋଟେ ଦିନ କ'ଣ କହିଲା ଜାଣିଛୁ? କି କହିଲା? ଜଗା ଭାଇ ଏଥର କାମ ପଡ଼ିଲା ଆଉ ସେ ପିଲାଗୁଡ଼ାକୁ ଡାକିବାନି, ସେଗୁଡ଼ା ଭାରି ଭଲ ପିଲା, ତାଙ୍କ ଜୀବନ ଗୁଡ଼ାକ ନଷ୍ଟ ହେଇଯିବ। ମୁଁ ଡାକି ଟୁଙ୍ଗାରୁଛୁ, ହଁ ସେଗୁଡ଼ା ଭଲ ପିଲା ଆଉ ଆମେ କ'ଣ ଖରାପ? ହଁ କ'ଣ କହୁଥିଲି, ହଁ 5 ଦିନ ପରେ ସେ ମୁନା ଏଠିକି ଫେରିବ, ପରଦିନ ଆମେ ସେ କାମଟା କରୁଛେ, ଆଉ କାମଟା ଯେମିତି ସୁରୁଖୁରୁରେ ହେଇଯିବ ସେଇଥିପାଇଁ ମୁଁ ପରଦିନ ସନ୍ଧ୍ୟାରେ ଟିକେ ପାଣିଆ ବାବାଙ୍କ ପାଖକୁ ଯିବି, ଆଉ ସେଇଠି ଟିକେ ତନ୍ତ୍ର ପୂଜା କରିବି। ମନେ ରଖ, ମୋତେ ସେତିକି ବେଳେ କେହି ଯେମିତି ଡିଷ୍ଟର୍ବ କରିବ ନାହିଁ। ଓଂ ହ୍ରିଂ କ୍ଲିଂ ହୁଂ ଫଟ୍ ସ୍ୱାହା। ପାଣି ପୋଥି ଯାହା କହୁଛି, ରାତି 10 ଘଟିକା ଠାରୁ 11 ଘଟିକା ମଧ୍ୟରେ ଏ କାର୍ଯ୍ୟ ସମାପନ ହେବା ଉଚିତ। ଶିକାର ରାତି 10ଟାରେ ଶୋଇଲା ପରେ କାମ ହେବ। ହଁ, ଶିକାରକୁ ଉତ୍ତର ଦିଗରେ ମାରିଲେ ହିଁ ଆମ କାର୍ଯ୍ୟ ସିଦ୍ଧି ହେବ। ଶିକାର ସେତେବେଳକୁ ପଲ୍ଲୀ ଗାଁରେ ଥିବ, ମାନେ
ଉତ୍ତର ଦିଗରେ। ଓ ମା ଗଙ୍ଗା। ବାବା ତାହେଲେ ଟିକେ ଇଏ ଶିକାର ଶିକାରୀ ନାଁରେ ଟିକେ ମନ୍ତ୍ରଟା ପଢ଼ି ଦିଅନ୍ତୁ। ଏଇଠୁ ପୁଣି ମୁଁ ବୋଲପୁର ଫାର୍ମକୁ ଯିବି। ଏବେ କିଛି ଦିନ ଇଏ କଲିକତା ରହିବାଟା ଟିକେ ବିପଦ। କର୍ତ୍ତା ଜଗନ୍ନାଥ ଦାସ ଶିକାରୀ ଧଉଳି ଆଦର୍ଶ ପଚା ଶିକାର ନନ୍ଦଲାଲ ଘୋଷ। ପଶ୍ଚିମ ବଙ୍ଗର ଉପମୁଖ୍ୟମନ୍ତ୍ରୀ ଡେପୁଟି ଚିଫ୍ ମିନିଷ୍ଟର। ଯାହା ହବ ମିଶିକି ସାମ୍ନା କରିବା, ମଲେ ପଛ ମରିବା। ମରିବ ତମେ ସମସ୍ତେ। ଜଗା ଭାଇ ପରଫେକ୍ଟ ପ୍ଲାନିଂ କରିଛି, ନିଜକୁ ବଞ୍ଚାଅ। ପୁଲିସ ତମ ପଛରେ ପଡ଼ିଛି, ସେମାନେ ତମକୁ କୁକୁର ଭଳିଆ ମାରିବେ। ତମେ ଜଗା ପାଖକୁ ଯିବା, ତାକୁ ମାରିବା। କାଠମାଣ୍ଡୁ ନ ଆସେ କି ମୁଁ ଏ କଥା ନ ଜାଣେ, ସମାଜକୁ ତମେ ତାକୁ ମାରି ମୁଁ ସମାଜକୁ ବଦଳାଇବାକୁ ଚାହୁଁ। କିନ୍ତୁ ଆଜି ଏଇ ଦୁନିଆର ଜଗାମାନେ ଆମ ଭଳି ସହସ ପିଲାଙ୍କ ଜୀବନ ନଷ୍ଟ କରି ବେଶ ଖୁସିରେ ଅଛନ୍ତି। ବାସ୍ ଗୋଟେ ଜଗା ମଲେ ଆମ ଭଳି କେତେଟା ବଞ୍ଚିଛି। ପରାଜୟ ଅନୁଭୂତ ବହୁତ ମନେ କରୁଥିଲି। ତମେ ଅନୁପାକ ଫେରିଯିବାକୁ ଚାହୁଁଛ ତ ଫେରିଯା, କିନ୍ତୁ ଧୋଇଆ ମୋ ଜୀବନ ପ୍ରତି, ତା ସହିତ ମୁଁ ଥିଲି ରହିଥିବି ଏବଂ ଜଗାକୁ ମୁଁ ମାରିବି ମାରିବି। ଆରେ ତମେ ଏମିତି କାହିଁକି ଭାବୁଛ, ଆମେ ତିନି ଜଣ ସାଙ୍ଗ, ଯାହା କରିବା ପାପ ପୁଣ୍ୟ ଏକାଠି କରିବା। ଶଳା ବାପଟା ଅଧଗୁଣ ଜମି ପାଇଁ ଜୀବନ ସାରା କଷ୍ଟ କଲା, ପର ଘରେ କାମ କଲା, ଏଠି ସେଠି ସେଠି, ଏ ସବୁ ହେଉଛି ମୋ ଇଲାକା, ଜଗନ୍ନାଥ ଦାସର ଇଲାକା, ଅଲ୍ ମାଇ ଏରିଆ, ୟୋର୍ ଦେୟାର୍ ଦେୟାର୍ ଦେୟାର୍, ଅଲ୍ ମାଇ ଏରିଆ, ଜଗନ୍ନାଥ ଦାସ ଏରିଆ। I don't believe any man fears to be dead, but only the stroke of death। କେହି ମଣିଷ ମରିବା ପାଇଁ ଡରେନି, ଡରେ ତାର ଶେଷ ଆଘାତକୁ। ଟୁ ବି ଅର୍ ନଟ୍ ଟୁ ବି, ଦାଟ୍ ଇଜ୍ ଦ କୋଶ୍ଚିନ୍, ୱିଲିୟମ୍ ସେକ୍ସପିୟର କହିଥିଲେ। କେମିତି ଲାଗିଲା? ହଁ, ମୋ ଇଂରାଜୀ କୋଣାର୍କଟା ରେଡ଼ି। ମୁଁ ଯେତେବେଳେ ଇଏ ଇଂରାଜୀ ସଂସ୍କାର ନେଇକି ଆର ଜନ୍ମ ନେବି, ସେତେବେଳେ କୁଆଁ କୁଆଁ ବଦଳରେ ମାମ୍ ମାମ୍ କହିକି କାନ୍ଦିବି। ଡନ୍ ତ ମୁଁ ଏମିତିରେ ହେବି, ଇଣ୍ଟରନ୍ୟାସନାଲ ଡନ୍। ଭଲ ହେଲା ତମାନେ ଆସିଗଲ। ଏ ଇଂଲିଶ ଶିଖିଲା ପରେ ମୋର ବି ଆଉ ବଞ୍ଚିବାକୁ ଇଚ୍ଛା ନାହିଁ। ପୋଲିସ ଆସିଗଲା। ମାର ଶଳା ବେଇମାନ, ମାର ତାକୁ, ମୋରି ଲୁଣ ଖାଇ ମୋ ବିରୁଦ୍ଧରେ ଠିଆ ହେବୁ। ଆବେ ମାର ବେ, ଆବେ ଯାଅ ବେ, ତାକୁ ତାରି ଢଙ୍ଗରେ ମାର। ପ୍ରଥମେ ମନର ଦୁର୍ବଳତାଟାକୁ ଖୋଲିକି ଫିଙ୍ଗି ଦବ, ତାପରେ ପିସ୍ତଲଟାର ଲକ୍ ଖୋଲିବ, ତାପରେ ସ୍ଲାଇଡ୍ କରି ତା ଭିତରେ ଗୁଳି ଲୋଡ୍ କରିବ। ମଣିଷ ଶରୀର ଭିତରେ ସବୁଠୁ ଖରାପ ଅଙ୍ଗ ହେଲା ଭେଜ, ବ୍ରେନ୍। ତାକୁ ଛିନ୍ଛତ୍ର କରିଦେଲେ ତମେ ହବ ଅର୍ଜୁନ। ତା ମୁହଁ ଭିତରର ସବୁ ଗୁଡ଼ାକ କଣା ବନ୍ଧୁକ ମୁନରେ ବନ୍ଦ କରିଦବ, ଭେଜାକୁ ପବନ ଯାଇପାରିବନି। ମରିବା ଲୋକର ଆଖିରେ ଆଖି ମିଶାଇବ, ଯେତେବେଳେ ଦଶ ସେକେଣ୍ଡ ଭିତରେ ସେ ଡରିଯିବ ତାକୁ ଗୁଳି ମାରିବ, ଗୁଳିଟା ପେଚ ଚାଲିବ, ତାହେଲେ ତମେ ଅର୍ଜୁନ ହେଇଯିବ। ତମେ ଅର୍ଜୁନ ହେଇଗଲ, ତମେ ଅର୍ଜୁନ ହେଇଗଲ।
ଏକ ବିଶେଷ ସୂଚନା। ଗତକାଲି ରାତିରେ ତିନି ଜଣ ଯୁବକ ପଶ୍ଚିମବଙ୍ଗର ଉପମୁଖ୍ୟମନ୍ତ୍ରୀଙ୍କୁ ହତ୍ୟା କରିଛନ୍ତି। ପୋଲିସ ସୂତ୍ରରୁ ଜଣାପଡ଼ିଛି ଯେ ତାଙ୍କୁ ମାରିବା ପାଇଁ ଓଡ଼ିଶାର ଭୁବନେଶ୍ୱରଠାରୁ ମାତ୍ର 15 କିଲୋମିଟର ଦୂର ହରିପୁର ଗାଁର ତିନି ଜଣ ଯୁବକ ପଶ୍ଚିମବଙ୍ଗକୁ ଆସିଥିଲେ। ଦୁଇ ଜଣ ଯୁବକ ଆଦର୍ଶ ଓ ପଚା ପୁଲିସ ଗୁଳିରେ ପ୍ରାଣ ହରାଇଛନ୍ତି ଓ ତୃତୀୟ ଯୁବକ ଧଉଳି ଦାସ କଲିକତାର ଉଚ୍ଚ ନ୍ୟାୟାଳୟର ନ୍ୟାୟାଧୀଶଙ୍କ ପାଖରେ ଆତ୍ମସମର୍ପଣ କରିଛନ୍ତି। ସେ ତାଙ୍କର ସାକ୍ଷ୍ୟରେ ଉପମୁଖ୍ୟମନ୍ତ୍ରୀ ଓ ଜଗାକୁ ମାରିଥିବା ସ୍ୱୀକାର କରିଛନ୍ତି। ଧଉଳିଙ୍କ ବୟାନରୁ ଉପମୁଖ୍ୟମନ୍ତ୍ରୀଙ୍କ ହତ୍ୟାରେ ଅଣ୍ଡରୱାର୍ଲ୍ଡ କଲିକତା ପୋଲିସ ଓ ରାଜନେତାମାନଙ୍କର ହାତ ଥିବାର ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଧଉଳିର ସାକ୍ଷ୍ୟ ପଶ୍ଚିମବଙ୍ଗ ରାଜନୀତିରେ ଝଡ଼ ସୃଷ୍ଟି କରିଛି ଓ ପୋଲିସ ପ୍ରଶାସନ ସମସ୍ତଙ୍କ ଭିତରେ ଭାଳି ପଡ଼ିବା ଆରମ୍ଭ ହୋଇଛି। ତମେ ଜମା ବ୍ୟସ୍ତ ହୁଅନି, ଆମେ କୋର୍ଟ କଚେରୀ କରିବା, ଆମେ ବଡ଼ ଓକିଲ ଧରିବା, ଆମେ ଧୋୟାକୁ ଛଡ଼େଇକି ଆଣିବା, ଯେତେ ପଇସା ଖର୍ଚ୍ଚ ଆମେ କରିବା। ମୋ ପାଖରେ ମୋ ସୁନା ଗଣା ସବୁ ଅଛି। ଏ ପାସ୍ବୁକ୍ରେ 5,000 ଟଙ୍କା ଅଛି। ତମେ ଜମା ବ୍ୟସ୍ତ ହୁଅନି, ଏଇଠି ଟଙ୍କା ରଖିଛି। ଟଙ୍କା ରଖିଥିଲି, ତମେ ନେଇଛ କି? ବାବା ତୁ ବ୍ୟସ୍ତ ହନା, ତୋ ମା ତୋ ସାଙ୍ଗରେ ଅଛି। ବାବୁ
ତୋ ବାପାର ଟ୍ରେନ୍ ଭାବିକି ସବୁବେଳେ ଚଢି ଯାଉଛୁ କି? ରହିଥା, ତତେ ଆର୍ପିଏଫ୍ କୁ ଡାକିକି ତୋ ପଞ୍ଜରା ହାଡ଼ ଭାଙ୍ଗୁଛି। ଦଶ ବର୍ଷ ହେଲା ତମରି ଗାଡ଼ି ମୋ ପୁଅକୁ ନେଇଯାଇଛି। ଏଇ ଧୌଳି ଏକ୍ସପ୍ରେସ୍ ମୋ ପୁଅ ଏଇ ଗାଡ଼ିରେ ଆସିବ। ମୋ ପୁଅ ଧନମାଳିରେ ଗଳାମାଳିରେ ଏଇ ଗାଡ଼ିରେ ଆସିବ। ମୋ ପୁଅ ମୋ ପୁଅ ଆସିବ। ମୋ ପୁଅ ଗାଡ଼ି ଦେ, ମୋ ପୁଅକୁ ଦେ, ଦେ ମୋ ପୁଅକୁ, ମୋ ପୁଅକୁ ଆଣିକି ଦେ, ପୁଅକୁ ଆଣିକି ଦେ, ମୋ ପୁଅକୁ ଦେ, ମୋ ମୋ ବାପା, ବାପା ତୁ ତମେ ପରା ମୋତେ ବାହା ହେଇଥିଲ, ରେଡିଓରେ ଯୋଉ ଗୀତ ଗାଇଥିଲ ମଝିରେ ମଝିରେ ସେ ଗୀତ ବାଜେ, ଶୁଣିକି ତମ କଥା ବହୁତ ମନେ ପଡ଼େ। ଚାହିଁଥିଲେ କେତେ ବଡ଼ କଳାକାର ହେଇଥାନ୍ତ। ତମେ କ'ଣ ଗୀତ ଗାଇବା ପୁରାପୁରି ଛାଡ଼ି ଦେଇଛ? ଗୀତ ଗାଇବାଟା ତମ ପ୍ରକୃତି, ତାକୁ କ'ଣ କେବେ ଛାଡ଼ିପାରିବି? ମୁଁ ଟିକେ ଅଭ୍ୟାସ ଛାଡ଼ି ଯାଇଛି। ବାର ବର୍ଷ ଭିତରେ କେବେ ବି ଗୀତ ଗାଇନ? ଗାଇଛି, ଅଗଷ୍ଟ 15, ଜାନୁଆରୀ 26 ଜେଲରେ କଏଦୀମାନଙ୍କ ପାଇଁ, ସେମାନଙ୍କୁ ବହୁତ ଭଲ ଲାଗେ। ସେମାନେ କ'ଣ ଓଡ଼ିଆ ବୁଝୁଥିଲେ? ସେମାନେ ସଙ୍ଗୀତ ବୁଝୁଥିଲେ। ମୋ ପାଇଁ ସେ ଗୀତଟା ଗାଇବା ଥରେ ମୁଁ ଚାହୁଁଛି ତମ ଗୀତାର ତାର ପୁଣି ଥରେ ଯୋଡ଼ିଏ ଯାଅ। ତମେ ପୁଣି ଥରେ ଗାଇବା ଆରମ୍ଭ କର, ଦେଖିବ ସେଇ ଭଙ୍ଗା ସ୍ୱପ୍ନ ତମର ପୁରା ହେଇଯିବ। ବାପା ବି ବହୁତ ଭଲ ପାଇବେ। କାଲି ପ୍ରଥମ ଥର ପାଇଁ ଜାଣିଲି ବାପା ମୋତେ ଏତେ ଭଲ ପାଆନ୍ତି ବୋଲି। ମୁଁ ଗୋଟେ ଭଲ ବେହେଲା ବ୍ୟବସ୍ଥା କରିଦେବି। ହଁ, ଗା ସ୍ମୃତି ଅଙ୍କା ବଙ୍କା ନଈ ହୋ, ସ୍ମୃତି ଅଙ୍କା ବଙ୍କା ନଈ କେବେ ଖରା
केबे पुणी छाई केबे खरा केबे पुणी छाई स्मृति अंका बंका नई केबे खरा केबे छाई स्मृति अंका बंका नई केबे खरा केबे छाई स्मृति सुरुज स्मृति उषा कोल रे काकर रे भीजा आलुवरा मुरुजा स्मृति अमारा तीर मला जन स्मृति कुआरी मन देखा स्वप्न